Hello students, welcome to the channel Smart Study Education Point. तो ମୁଁ ତୁମମାନଙ୍କର ସିଓନ ସାର୍। ତ ଆଜି ଆମର ଲାଷ୍ଟ ମକ୍ ଟେଷ୍ଟ CPET PG ଏଜୁକେସନ ଆଉ ଏମଏଡ୍ ପାଇଁ ଯୋଉ ରହିଲା ହଉଛି 80ଟା କ୍ୱେଶ୍ଚନ ଲେଖା ଚାଲିଥିଲା, ଦିଟା ମକ୍ ଟେଷ୍ଟ କ୍ଲାସ ଦେଇ ଦେଇଛି। ଆଜି 3 ନମ୍ବର କ୍ଲାସ ଏମଏଡ୍ ପାଇଁ ଆମର କ୍ଲାସ ଚାଲିବ, କାହିଁକି ହଉଛି ଏଇଟା ଫାଇନାଲ ମକ୍ ଟେଷ୍ଟ କରିବା PG ଏଜୁକେସନ ପାଇଁ, କାହିଁକି ତାଙ୍କର ଏକ୍ଜାମ 5 ତାରିଖ ଅଛି। ତ ଏକ୍ଜାମ ପୂର୍ବରୁ ସବୁଗୁଡା ମକ୍ ଟେଷ୍ଟ କଭର କରିକି ଯାଅ। ତା ସହିତ ମୁଁ କନସେପ୍ଟ ୱାଇଜ ସିଲାବସ ୱାଇଜ ହଉଛି ତୁମର ଯୋଉ ରହିଲା ହଉଛି ୟୁନିଟ ଗୁଡିକ ମୁଁ କଭର କରିଦେଇଛି, ସେଗୁଡିକର କ୍ଲାସ ପ୍ଲେଲିଷ୍ଟ ମୋର ଅଛି 10ଟା ଭିଡିଓ, ସେଟା 10ଟା ତା ସହିତ ଯେ 3ଟା ମକ୍ ଟେଷ୍ଟ 13ଟା ଭିଡିଓ ପୁରା କ୍ଲିୟରଲି ଦେଖିକି ଯାଅ। ଆରାମସେ ଏକ୍ଜାମରେ ସେ ଏଇ ରିଲେଟେଡ କ୍ୱେଶ୍ଚନ ହିଁ ପାଇବ, ନହେଲେ ସେମ୍ ଟୁ ସେମ୍ କ୍ୱେଶ୍ଚନ ପାଇଯିବ ଗ୍ୟାରେଣ୍ଟି ସହିତ କହୁଛି। ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଆଜି କଣ କଣ କ୍ୱେଶ୍ଚନ ନେଇକି ଆସିଛି, ଯୋଉଟା ବହୁତ ବଛା ବଛା କ୍ୱେଶ୍ଚନ ଅଛି, ତୁମ ପରୀକ୍ଷା ପାଇଁ ଅଛି, ହେଲ୍ପଫୁଲ ରହିବ। ତ ପ୍ରଥମ କ୍ୱେଶ୍ଚନ କଣ ରହୁଛି ପିଲାମାନେ, does which educational philosophy is based on pragmatism will? ପ୍ରାଗ୍ମାଟିଜିମ୍ ଯୋଉ ଫିଲୋସଫି, ସେ କାହା ଉପରେ ବେସ୍ କରୁଅଛି, କାହା ଉପରେ ବିଲିଭ କରୁଅଛି ତୁମ ପ୍ରାଗ୍ମାଟିଜିମ୍ ଫିଲୋସଫି? ତ ପ୍ରାଗ୍ମାଟିଷ୍ଟ ମିନ୍ସ ହଉଛି ତୁମର ଯୋଉ ରହିଲା ହଉଛି ପ୍ରାକ୍ଟିକାଲ ୟୁଟିଲିଟି ଉପରେ ତୁମର ଗୁରୁତ୍ୱ ଦଉଥିଲା, ଯୋଉଠି ହଉଛି ସେ ଟ୍ରୁଥ ନଲେଜ ଉପରେ, ରିଲେଟିଭ ନଲେଜ ଉପରେ ଗୁରୁତ୍ୱ ଦବ। ସେ କଣ ହଉଛି ରିଜେକ୍ଟ କରିବ ନା ଏକ୍ସେପ୍ଟ କରିବ ସାଇଣ୍ଟିଫିକ ମେଥଡ, ଇଏ ହବ ନା। accept the complete objectivity is possible, complete objectivity ନୁହେଁ, objectivity with subjectivity ରହିବ। accept the stimulus response theory କଥା ସେଇନ ନାହିଁ pragmatic philosophy ର। then ଏଠି କଣ ରହିଯାଉଛି, claim that knowledge is tentative, truth is relative। ସିଏ କଣ କହିଲା ହଉଛି knowledge ଟା ହଉଛି ଟେଣ୍ଟାଟିଭ ରହିବ, ଆଉ ଟ୍ରୁଥ ଟା କଣ ହଉଛି ଗୋଟେ ରିଲେଟିଭ ରହିବ, ଚେଞ୍ଜେସ ହଉ। ତୁମର ଯୋଉ ରହିଲା ହଉଛି ନଲେଜ ଟା ହଉଛି ସବୁବେଳେ ଚେଞ୍ଜେସ ହଉଥିବ ଏକର୍ଡିଂ ଟୁ ସିଚୁଏସନ ଅନୁଯାୟୀ ତୁମର ନଲେଜ ବା ନ୍ୟୁ ନ୍ୟୁ ଜିନିଷ ଗୁଡିକ ତୁମେ ନଲେଜ ଗେନ୍ କରିପାରିବ, ଯୋଉଟା ଅପସନ ନମ୍ବର ଡି ହଉଛି ରାଇଟ ଆନ୍ସର। ରିଏଲିଷ୍ଟ ଏମ୍ଫାସାଇଜ ସାଇଣ୍ଟିଫିକ ଏଣ୍ଡ ମେଥଡ ଅଫ ଟିଚିଂ। ତ ରିଏଲିଷ୍ଟ କୋଉ ଉପରେ ଏମ୍ଫାସାଇଜ ଦଉଛି, ସାଇଣ୍ଟିଫିକ ଏଣ୍ଡ କୋଉ ମେଥଡ ଅଫ ଟିଚିଂ ଉପରେ ଏମ୍ଫାସାଇଜ ଦଉଛି ରିଏଲିଷ୍ଟ। ଅପସନ ଅଛି ସବଜେକ୍ଟିଭ, ଅପସନ ବି ହଉଛି ଅବଜେକ୍ଟିଭ, ଅପସନ ସି ହଉଛି ହିଷ୍ଟୋରିକାଲ, ଅପସନ ଡି ହଉଛି ଏମ୍ପାରିକାଲ। ତ ସାଇଣ୍ଟିଫିକ ସହିତ ଆଉ କୋଉ ମେଥଡ ଉପରେ ଦବ, ଏମ୍ପାରିକାଲ ମେଥଡ ଉପରେ ଦବା, ଯୋଉଟା ହେଲେ ରିଏଲିଷ୍ଟ କଥା କହୁଥିବ, ରିଏଲିଟି ଉପରେ ଗୁରୁତ୍ୱ ଦଉଛି ତୁମର କିଏ, ରିଏଲିଷ୍ଟ ଫିଲୋସଫି। ତ ଏମ୍ପାରିକାଲ ଡାଟା ଯୋଉଟା ହେଲା ହଉଛି ରିଏଲ ଆଡଭାନ୍ସ ପିଓର ଲଜିକାଲ ସିକ୍ୱେନ୍ସ ଉପରେ ଗୁରୁତ୍ୱ ଦଉଛି, ତ ସେଇଟା ହବ ଅପସନ ନମ୍ବର ଡି ହଉଛି ରାଇଟ ଆନ୍ସର। ହଉଛି ବୁଦ୍ଧ ଲେଡ ଟୁ ମାଚ ଏମ୍ଫାସିସ ଅନ ଦ ପ୍ରିନ୍ସିପୁଲ। ତ ବୁଦ୍ଧ କୋଉ ପ୍ରିନ୍ସିପୁଲ ଉପରେ ଗୁରୁତ୍ୱ ଦଉଛନ୍ତି, ଅପସନ ଏ ଧର୍ମ, ଅପସନ ବି ହଉଛି ଅହିଂସା, ଅପସନ ସି ହଉଛି କର୍ମ, ଅପସନ ଡି ହଉଛି ସାଧନା। ତ କୋଉ ପ୍ରିନ୍ସିପଲ ବୁଦ୍ଧ ଯୋଉ ରହିଲା ହଉଛି ଗୌତମ ବୁଦ୍ଧ ହଉଛି କର୍ମ ହବ। କର୍ମ ଉପରେ ତୁମର କର୍ମ ପ୍ରିନ୍ସିପଲ ଉପରେ ଗୌତମ ବୁଦ୍ଧ ଗୁରୁତ୍ୱ ଦଉଥିଲେ, ତାଙ୍କ ଫିଲୋସଫିର କହୁଥିଲେ କର୍ମ ଇଜ ଏଭ୍ରିଥିଙ୍ଗ। ଯଦି ଜଣେ କାର୍ଯ୍ୟ କରୁଛି, ସେ କାର୍ଯ୍ୟରୁ ହିଁ ସେ ଶିକ୍ଷା ଲାଭ କରିବ, ଆଉ କାର୍ଯ୍ୟ ମାଧ୍ୟମରେ ତାର ବ୍ୟବହାର ମଧ୍ୟ ଡେଭଲପ କରିବ, ତା ବିହେଭିୟର ଡେଭଲପ କରିହବ। ଦେନ୍ ହଉଛି which of the following is not aim of education? କୋଉଟା ଗୋଟେ ହଉଛି aim of education ନୁହେଁ। କହିଲା earning and living, ପାଠ କାହିଁକି ଆମେ ପଢୁଛେ, ପଇସା ଇନକମ କରିବା ପାଇଁ, ବାସ କରିବା ପାଇଁ। ସେଲ୍ଫ ପ୍ରିଜର୍ଭେସନ, ନିଜର କୌଣସି ଡାଟା ଗୁଡିକୁ ପ୍ରିଜର୍ଭ କରିବା ପାଇଁ ହେଲ୍ପଫୁଲ କରୁଛି ଏଜୁକେସନ। ସେଲ୍ଫ ରିଏଲାଇଜେସନ, ସେଲ୍ଫ କଣ୍ଟ୍ରୋଲ ହବ, ବଟ୍ earning and living ହବ ନାହିଁ। ଆମେ କାରଣ ପଢୁଛେ କଣ ଖାଲି ହଉଛି ପଇସା ଇନକମ କରିବା ପାଇଁ, ବେଳେ କିଏ ବି ପାଠ ପଢିକି ପଇସା ଇନକମ କରିପାରେ, ପଇସା ଇନକମ ଲକ୍ଷ୍ୟରେ ଆମେ ପଢୁନାହିଁ, କି ବାସ କରିବା ଜୀବନ ଯାପନ ଠିକ ଭାବରେ ବଞ୍ଚିବା ପାଇଁ ଆମେ ପାଠ ପଢୁନାହିଁ। ନିଜର ସେଲ୍ଫ କୁ ପ୍ରିଜର୍ଭ କରିବାରେ ହେଲ୍ପ କରୁଛି ଏଜୁକେସନ, ନିଜର ସେଲ୍ଫ କୁ ରିଏଲାଇଜ କରିବାରେ ହେଲ୍ପ କରୁଛି, ତା ସହିତ ନିଜର ସେଲ୍ଫ କଣ୍ଟ୍ରୋଲ କରିବାରେ ହେଲ୍ପ କରୁଛି କି ତୁମର ଏଜୁକେସନ। which of the following is not the philosophy of ଜନ୍ ଡିୱେ? କୋଉଟା ହଉଛି ଜନ୍ ଡିୱେର ଫିଲୋସଫି ନୁହେଁ। ଟ୍ରୁଥ ଇଜ ୟୁଟିଲିଟି, ଜନ୍ ଡିୱେ ହଉଛି ପିଲାମାନେ ମନେ ରଖିବ ଜଣେ ପ୍ରାଗ୍ମାଟିଷ୍ଟ। ଜନ୍ ଡିୱେ ଜଣେ ହଉଛନ୍ତି ପ୍ରାଗ୍ମାଟିଷ୍ଟ, ଆଉ ପ୍ରାଗ୍ମାଟିଷ୍ଟ ମାନେ ହଉଛି ରିଏଲିଟି କଥା ଉପରେ ଗୁରୁତ୍ୱ ଦଉଥିଲେ, ଏକ୍ସପିରିଏନ୍ସ ଉପରେ ଗୁରୁତ୍ୱ ଦଉଥିଲେ। ତ ଟ୍ରୁଥ ଇଜ ୟୁଟିଲିଟି ହବ, ଏକ୍ସପିରିଏନ୍ସ ହବ। thought and reaction are inseparable, thought and action are inseparable। କଣ କହୁଛି ନଟ୍ ନୁହେଁ, ଦିଟା କଥା କହିଛି, ଗୋଟେ ହଉଛି thought and reaction। କଣ କହିଛି, ଟ୍ରୁଥ ଇଜ ୟୁଟିଲିଟି ହବନି ପିଲାମାନେ। ଟ୍ରୁଥ ଇଜ ୟୁଟିଲିଟି ରହିଲା ହଉଛି ଯେଟା ହଉଛି ତୁମର ହଉଛି ରିଏଲିଜିମ୍। ଏବେ ଜଷ୍ଟ ପଢିକି ଆସିଲେ ଟ୍ରୁଥ ଇଜ ୟୁଟିଲିଟି ଯୋଉ ରହୁଛି ପିଲାମାନେ, ଟ୍ରୁଥ ଇଜ ୟୁଟିଲିଟି କଥା ପ୍ରାଗ୍ମାଟିଷ୍ଟ ଫିଲୋସଫି କହି ନାହିଁ। ଟ୍ରୁଥ ଇଜ ୟୁଟିଲିଟି ଯୋଉ ରହିଲା ହଉଛି, ଟ୍ରୁଥ କଥା କିଏ କହିଛି, ତୁମର ଆଇଡିଆଲିଜିମ୍ କହିଛି। ଟ୍ରୁଥ ଇଜ ୟୁଟିଲିଟି କଥା ତୁମର ଆଇଡିଆଲିଜିମ୍ କହିଛି, ସତ୍ୟ ଆଇଡିଆ ଇଜ ଏଭ୍ରିଥିଙ୍ଗ ଯୋଉ ରହିଲା ହଉଛି ତୁମର ଆଇଡିଆଲିଜିମ୍ କହି ଅଛି। ତ ଇଏଟା ହବନି, ଯୋଉ ରହିଲା ହଉଛି ହବ ନାହିଁ। ତ ଏଠି କଣ ହବ, just a minute। thought and reaction are inseparable, thought and action are inseparable। ତ ଯୋଉ ରହିଲା ହଉଛି thought and reaction,
ହଉଛି ଡୋଣ୍ଟ ଡିଓ ତାଙ୍କ ଫିଲୋସଫିର କହିନାହାନ୍ତି ଥଟ୍ ଆଣ୍ଡ ରିଏକ୍ସନ ଆର୍ ଇନସେପାରେବୁଲ କହିନାହାନ୍ତି, ଯୋଉଟା ହେଲା ଅପସନ ନମ୍ବର ସି ଆର ରାଇଟ୍ ଆନ୍ସର ହବ। ଦେନ୍ ପଢୁଛି ଜୋନ୍ ଡିଓ ଫିଲୋସଫି ଏମ୍ଫାସିସ୍ ଦ ପ୍ରାକ୍ଟିକାଲ ଆଣ୍ଡ ଆପ୍ଲିକେସନ ଅଫ ନଲେଜ। Truth is utility is not direct statement is core beliefs। तो truth is utility जो ରହିଲା ଯେ ତାଙ୍କର ଗୋଟେ core belief ବୋଲି ସିଏ ଭାବୁ ନଥିଲେ ତାଙ୍କର philosophy ରେ। Dewey philosophy is more focused on the interconnectedness of experience, thought, action ଏଇ ସବୁ ଜିନିଷ ଗୁଡିକ ଉପରେ କିଏ ଡ୍ୟୁଓ ଫିଲୋସଫି ହଉଛି ଗୁରୁତ୍ୱ ଦେଉଥିଲେ। ତ ୟାର ରାଇଟ୍ ଆନ୍ସର କଣ ହବ ତେବେ ହଉଛି ଅପସନ ନମ୍ବର ହଉଛି ତୁମର ଯୋଉ ରହିଲା ହଉଛି ସରି ୟାର ରାଇଟ୍ ଆନ୍ସର ହଉଛି ତୁମର ଅପସନ ନମ୍ବର ହଉଛି ଏ ହବ। ବୁଝିପାରିଲ ହଉଛି ଟ୍ରୁଥ ଇଟ୍ ୟୁଟିଲିଟି ହଉଛି ୟାର ରାଇଟ୍ ଆନ୍ସର ଯୋଉଟା ହଉଛି ଡିଓ ଫିଲୋସଫିର ନଥିଲା। ଦେନ୍ କଣ କହୁଛି ହୁ ସେଡ୍ ସର୍ଭିସ ଟୁ ପୋର୍ ଇଜ ଦ ବେଷ୍ଟ ରିଲିଜିଅନ। ଗରିବକୁ ସାହାଯ୍ୟ କରିବା ଗୋଟେ ଭଲ ମାନେ ସବୁଠାରୁ ଭଲ ରିଲିଜନ ବୋଲି ଆମେ କହିବା ବା ଧର୍ମ ବୋଲି ଆମେ କହିବା। କିଏ କହିଥିଲେ ସର୍ଭିସ ଟୁ ଗଡ ଯୋଉ ରହିଲା ହଉଛି ସର୍ଭିସ ଟୁ ଗଡ ହଉଛି ତୁମର ବିବେକାନନ୍ଦର ଏଟା ହଉଛି କଥା। ବିବେକାନନ୍ଦ କହିଥିଲେ ଯେ ମେନ୍ ମେକିଂ ଏଜୁକେସନ କଥା ମଧ୍ୟ କହିଥିଲେ ଯୋଉଟା ହଉଛି ଅପସନ ନମ୍ବର ସି ହବ। ତେଣୁ ଯଦି ସୋସିଓଲୋଜିକାଲ କନସେପ୍ଟ ଅଫ ସୋସିଆଲ ଷ୍ଟ୍ରାଟିଫିକେସନ ଇଜ ମୋଷ୍ଟ କ୍ଲୋଜଲି ରିଲେଟେଡ ଟୁ ଯୋଉ ସୋସିଆଲ ଷ୍ଟ୍ରାଟିଫିକେସନ ସୋସାଇଟିର ଯୋଉ ଷ୍ଟ୍ରାଟା ଗୋଟେ କରା ଯାଇ ସ୍ତରୀକରଣ କରାଯାଏ ହାୟର କ୍ଲାସ ଲୋୟର କ୍ଲାସ ହାୟର କାଷ୍ଟ ଅପର କାଷ୍ଟ ଲୋୟର କାଷ୍ଟ ଏଇଭଳିଆ ସିଷ୍ଟମ କରି ଆମେ ଗୋଟେ ଷ୍ଟ୍ରାଟା କ୍ରିଏଟ କରୁଛେ। ତ ସେ ଷ୍ଟ୍ରାଟା କ୍ରିଏଟ ଦ୍ଵାରା ଆମକୁ କଣ ଦେଖିବା ପାଇଁ ମିଳୁଅଛି କଣ ରହୁଛି ଏଟାକୁ ଆମେ କଣ କହିବା ହଉଛି ସୋସିଆଲ ଇନଇକ୍ୱାଲିଟି କହିବା। ସାମାଜିକ ହଉଛି ଯୋଉ ରହିଲା ହଉଛି ସମାନତା ରହୁନି, ସାମାଜିକ ଅସମାନତା ରହୁଛି। ସମାଜରେ ହଉଛି ଡିଫରେଣ୍ଟ ଟାଇପ୍ସ ଅଫ ପିପୁଲ ଡିଫରେଣ୍ଟ ଷ୍ଟ୍ରାଟା ଗୋଟେ ସେଟ୍ କରିଛନ୍ତି। କାହାର କିଏ ଉପର କ୍ଲାସ ରହୁଥିଲା ବେଳେ କିଏ ଲୋୟର କ୍ଲାସ ରହୁଛି, କାହାର କାଷ୍ଟ ହାୟର କାଷ୍ଟ ରହିଥିବା ବେଳେ କାହାର କାଷ୍ଟ ଲୋୟର କାଷ୍ଟ ରହୁଛି, କାହାର ଜବ ହାୟର ପୋଜିସନ ଥିଲା ବେଳେ କାହାର ଜବ ଲୋୟର ପୋଜିସନ ରହୁଛି। ତ ଡିଫରେଣ୍ଟ ଟାଇପ୍ସ ଅଫ ଥିଙ୍ଗସ କୁ ନେଇକି କଣ ହେଇଛି ଗୋଟେ ଷ୍ଟ୍ରାଟା କ୍ରିଏଟ କରାଯାଇଛି ସୋସାଇଟିର, ଯାହା ଫଳରେ କଣ ହଉଛି ଆମେ ଇନଇକ୍ୱାଲିଟି ରହୁଛି, ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ପ୍ରୋଭାଇଡ କରାଯାଉନି। ଦେନ୍ ହଉଛି application of general principle of sociology in the process of education is known as। ତ କଣ କହୁଛି application of general principle of sociology sociology ର application ବା sociology ର general principle ଗୁଡିକ କଣ କରୁଛି ଏଜୁକେସନ ପ୍ରୋସେସରେ ଆମେ ତାକୁ କଣ କହିବା। ସୋସିଓଲୋଜିର ଯୋଉ ରହିଲା ହଉଛି ଜେନେରାଲ ପ୍ରିନ୍ସିପଲ ଏଜୁକେସନ ପ୍ରୋସେସରେ ଆମେ କଣ କହିବା ତାକୁ ଆମେ କଣ କହିବା ଏଜୁକେସନାଲ ସୋସିଓଲୋଜି କହିବା। ଆଉ ଯଦି ଏଜୁକେସନାଲ ଜେନେରାଲ ପ୍ରୋସେସ ଗୁଡିକ ସୋସିଓଲୋଜି ଏଜୁକେସନାଲ ପ୍ରିନ୍ସିପଲ ଗୁଡିକ ସୋସିଓଲୋଜି ପ୍ରୋସେସ ଯଦି ୟୁଜ କରାଯାଉଛି ତାକୁ ଆମେ କଣ କହୁଛେ ସୋସିଓଲୋଜି ଅଫ ଏଜୁକେସନ। ମାନେ ଏଠି କିଏ କଣ କହିଲେ ସୋସିଓଲୋଜିର ଯୋଉ ରହିଲା ହଉଛି ପ୍ରିନ୍ସିପଲ ଅଫ ସୋସିଓଲୋଜି ୟୁଜ ହଉଛି କୋଉଠି ଇନ ଦ ପ୍ରୋସେସ ଅଫ ଏଜୁକେସନ ଯଦି ୟୁଜ ହଉଛି ଆପ୍ଲାଏ ହଉଛି ତାକୁ ଆମେ କଣ କହୁଛେ ଏଜୁକେସନାଲ sociology। Then ହଉଛି the culture is transmitted from one generation to another generation। ତାକୁ ଆମେ କଣ କହୁଛେ ଗୋଟେ ଜେନେରେସନ ରୁ ଆଉ ଗୋଟେ ଜେନେରେସନ। ତୁମର କଲଚର ତୁମ ପିଲାମାନଙ୍କ ପାଖରେ ଯେତେବେଳେ ଟ୍ରାନ୍ସପୋର୍ଟ ହଉଛି ବା ତୁମ ବାପା ମାଙ୍କର କଲଚର ତୁମ ମାନଙ୍କ ପାଖରେ ଯେତେବେଳେ ଟ୍ରାନ୍ସଫର ହେଲା ତୁମ ବାପା ମାଙ୍କର ଜେନେରେସନ ଗୋଟେ ଅଲଗା ତୁମର ଜେନେରେସନ ଗୋଟେ ଅଲଗା। ତ ତାକୁ ଆମେ କଣ କହିବା ଯୋଉ କଲଚର ଟ୍ରାନ୍ସଫର ତାକୁ ଆମେ ଗୋଟେ ସୋସିଆଲ ପ୍ରୋସେସ ବୋଲି କହିବା। କାହିଁକି କଲଚରଟା କୋଉଠି ଅଛି ତୁମ ସୋସାଇଟିରେ ହିଁ ଅଛି। ଦେନ୍ ହଉଛି ମଡର୍ନାଇଜେସନ ରେଫର୍ସ ଟୁ ମଡର୍ନାଇଜେସନ ଯୋଉ ରହିଲା ହଉଛି କାହାକୁ ରେଫର କରୁଛି ଆଉ ଦି ଟର୍ମ ମଡର୍ନାଇଜେସନ କାହା ଦ୍ୱାରା ଦିଆଯାଇଛି ପିଲାମାନେ ୟୁଜ କରାଯାଇଥିଲା ଡେଭଲପ କରାଯାଇଥିଲା ମଡର୍ନାଇଜେସନ ଡାନିଏଲ ଲର୍ନର ମନେ ରଖିବ କ୍ୱେଶ୍ଚନ ମଧ୍ୟ ପଚାରୁଛି ଡାନିଏଲ ଲର୍ନର ହେଲା। ଡାନିଏଲ ଲର୍ନର ଦ୍ୱାରା ମଡର୍ନାଇଜେସନ ଟର୍ମ ଦିଆଯାଇଥିଲା। ତ କଣ କରୁଛି ରେଫର କଣ କରୁଛି ମଡର୍ନାଇଜେସନ ହଉଛି ଟ୍ରାଡିସନାଲ ଆପ୍ରୋଚ ତ ହବନି ନା ମଡର୍ନାଇଜେସନ ମିନ୍ସ ହଉଛି ମଡର୍ନ ଆପ୍ରୋଚ କୁ ଯିବ ନା। ତ ମଡର୍ନ ଆପ୍ରୋଚ ମିନ୍ସ ହଉଛି ରେସନାଲ ଆପ୍ରୋଚ ଯୋଉ ରହିଲା ହଉଛି ରେସନାଲିଟି ଆପ୍ରୋଚ ଯୋଉ ରହୁଛି ତା ଉପରେ ଗୁରୁତ୍ୱ କରୁଛି ମଡର୍ନାଇଜେସନ ଯୋଉଠି କଣ କରୁଛି ମଡର୍ନାଇଜେସନ ଇଜ ଏସୋସିଏଟେଡ ୱିଥ ଟ୍ରାନଜିସନ ଫ୍ରମ ଟ୍ରାଡିସନାଲ ରୁ ଟ୍ରାନଜିସନ ହଉଛି ମଡର୍ନ approach ଆଡକୁ ଯାଉଛି less rational society to once based on scientific thinking progress and efficiency। କଣ କହୁଛି less rational society ରହୁଛି ତା ସହିତ କଣ ରହୁଛି scientific thinking ରହୁଛି ତାପରେ କଣ କରୁଛି progress ରହୁଛି efficiency ରହୁଛି। this aligns with the concept of rational approach where decisions are made logic and reason rather than costume or tradition। ତ ସେଥିପାଇଁ ଆମେ କଣ କହିବା rational approach ଯୋଉ ରହୁଛି in modern era ରେ ଯୋଉଠି ସେ କଣ କରୁଛି ସେ ଟ୍ରାଡିସନ ଉପରେ ବିଲିଭ କରୁନି ସେ ଲଜିକ ଉପରେ ଆଉ ରିଜିନ ଉପରେ ବିଲିଭ କରୁଛି। ତମର କଷ୍ଟ୍ୟୁମ ଟ୍ରାଡିସନ କୁ ସେ ବିଲିଭ କରୁନି ଟ୍ରାଡିସନାଲ ଯୋଉ ଆପ୍ରୋଚ ଥିଲା ସେଠି କଷ୍ଟ୍ୟୁମ ଆଉ ଟ୍ରାଡିସନ ବିଲିଭ କରାଯାଉଥିଲା। ବଟ ମଡର୍ନ ଆସିଅନ ର କଣ ହଉଛି ତୁମର ଲଜିକ ଆଉ ରିଜିନ ଉପରେ ଗୁରୁତ୍ୱ ଦିଆଯାଉଛି। ନା କହୁଛି according to whom social mobility is two type। ଯୋଉ କାହା ମତରେ social mobility two type ଗୋଟେ ହଉଛି horizontal mobility ଆଉ ଗୋଟେ ହଉଛି vertical mobility। then vertical mobility two type divide କରି ଗୋଟେ ହେଲା upward mobility ଆଉ ଗୋଟେ ହଉଛି downward mobility। ତ ଏଇଟା କିଏ ଦେଇଥିଲା ଏଟା ତୁମର ହଉଛି
ପିଏ ସରୋକିନ ହବ ଅପସନ ନମ୍ବର ସି ହଉଛି ହରିଜେଣ୍ଟାଲ ମୋବିଲିଟି ମିନ୍ସ ହଉଛି ସେମ୍ ସେମ୍ ସୋସିଆଲ ଷ୍ଟାଟସ ରୁ ଆଉ ଆନାଦର ଯୋଉ ସେମ୍ ସୋସିଆଲ ଷ୍ଟାଟସ ରୁ ଚେଞ୍ଜ ହେଇକି ଯାଉଥିବ ସେମ୍ ଷ୍ଟାଟାର ରହୁଥିବ ତ ଏମିତି ରହୁଥିବ ତୁମ ହରିଜେଣ୍ଟାଲ ମୋବିଲିଟି ଧର ଜଣେ ଏଇଠି ତା ସୋସିଆଲ ଷ୍ଟାଟସ ଏଇଠି ଅଛି ସିଏ ପୁଣି ଏମିତି ମୋବିଲିଟି କରି କରି ଏଇଠି ପହଞ୍ଚି ଯେତେବେଳେ ସେମ୍ ପଜିସନରେ ଯାଇକି ପହଞ୍ଚୁଅଛି ଆମେ ହରିଜେଣ୍ଟାଲ ମୋବିଲିଟି ଯୋଉ ଭର୍ଟିକାଲ ମୋବିଲିଟି ଯୋଉଟା ହେଉଛି ଓ ଯଦି ଏଇଟା ତାର ସୋସିଆଲ ଷ୍ଟାଟସ ଏଇଠି ଅଛି ଯଦି ସେ ଉପରକୁ ଯାଉଛି ଅପୱାର୍ଡ ଭର୍ଟିକାଲ ମୋବିଲିଟି ଯଦି ତଳକୁ ଆସୁଛି ସେ ତାର ଡାଉନୱାର୍ଡ ହଉଛି ମୋବିଲିଟି ବୋଲି ଆମେ ତାକୁ କହିବା ଯୋଉଠି କଣ ହଉଛି ତାର ଷ୍ଟାଟସ ର ପରିବର୍ତ୍ତନ ହଉଛି ଗୋଟେ ଷ୍ଟାଟସ ରୁ ଆଉ ଗୋଟେ ଷ୍ଟାଟସ ଆଡକୁ ଯାଉଅଛି ମେ ବି ସେ ଉପରକୁ ଯାଇପାରେ ମେ ବି ସେ ତଳକୁ ଯାଇପାରେ ଦେନ୍ ଅଛି ଦି ରିଲେସନ ବିଟୱିନ୍ ଏଜୁକେସନ ଆଣ୍ଡ ସାଇକୋଲୋଜି ବେଷ୍ଟ ଅଣ୍ଡରଷ୍ଟାଣ୍ଡ ଅନ୍ ଦ ବେସିସ୍ ଅଫ ତ ଏଜୁକେସନ ଆଉ ସାଇକୋଲୋଜିର ଯୋଉ ରିଲେସନ ଟା କାହା ଉପରେ ବେସିସ୍ କରୁଛି କାହା ଉପରେ କାହାକୁ ନେଇକି ଆମେ ବୁଝିପାରିବା ଏଜୁକେସନାଲ ଆଣ୍ଡ ସୋସିଆଲ ସାଇକୋଲୋଜି କଣ ରହୁଛି ଇଣ୍ଟର ଡିପେଣ୍ଡେନ୍ସ ନା ଇଣ୍ଡିପେଣ୍ଡେନ୍ସ ନା ଇଣ୍ଟରଏକ୍ସନ ନା ଡିପେଣ୍ଡେନ୍ସ କଣ ହବ ଏଜୁକେସନ ସାଇକୋଲୋଜି ହଉଛି ତୁମର ଇଣ୍ଟର ଡିପେଣ୍ଡେନ୍ସ ଦୁଇ ଜଣ ପରସ୍ପର ଉପରେ ଡିପେଣ୍ଡେଣ୍ଟ ଗୋଟେ ଚାଇଲ୍ଡର ତାର ବିହେଭିୟର କୁ ଚେଞ୍ଜେସ କରିବା ପାଇଁ କଣ ଦରକାର ଏଜୁକେସନ ହିଁ ଦରକାର ୱିଦାଉଟ୍ ଏଜୁକେସନ ତାର ବ୍ୟବହାର କିଛି ଆମେ ପରିବର୍ତ୍ତନ ଆଣିପାରିବା ନାହିଁ ତ ଚାଇଲ୍ଡର ବିହେଭିୟର ପରିବର୍ତ୍ତନ କରିବାକୁ ହେଲେ ଆମ ଏଜୁକେସନ ହିଁ ଦରକାର ତ ଏଜୁକେସନ ଆଣ୍ଡ ସାଇକୋଲୋଜି ବୋଥ ଆର୍ ଇଣ୍ଟର ଡିପେଣ୍ଡେଣ୍ଟ ଦୁଇ ଜଣ ପରସ୍ପର ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି ଦେନ୍ ତାପରେ କଣ ହଉଛି ଇନ୍ ଭ୍ୟୁ ଅଫ ପିଆଜେଟ୍ and stage of development from the age of 7 to over 12 years जो पियाजेट चारिटा स्टेज ଦେଇଥିଲେ ସେନ୍ସରି ମୋଟର ଷ୍ଟେଜ ପ୍ରି ଅପରେସନାଲ ଷ୍ଟେଜ କଂକ୍ରିଟ ଅପରେସନାଲ ଷ୍ଟେଜ ଏଣ୍ଡ ଫର୍ମାଲ ଅପରେସନାଲ ଷ୍ଟେଜ ସେନ୍ସରି ମୋଟର ଷ୍ଟେଜ ର ଏଜ ଗ୍ରୁପ କେତେ ହଉଛି 0 ରୁ 2 ଇୟର ଦେନ୍ ହଉଛି ପ୍ରି ଅପରେସନାଲ ଯୋଉ ରହିଲା ହଉଛି 2 ଟୁ 7 ଇୟର ଦେନ୍ ହଉଛି କଂକ୍ରିଟ ଅପରେସନାଲ 7 ଟୁ 11 ଦେନ୍ ହଉଛି ଫର୍ମାଲ ଅପରେସନ 11 ରୁ ଅନୱାର୍ଡ ତ ଏଠି କହୁଛି 7 ଟୁ 12 ସୋ 7 ଟୁ 12 ବା 7 ଟୁ 11 କୋଉ କୋଉ ବୁକ୍ ରେ ବି 12 ଦେଇଛି କୋଉ କୋଉ ବୁକ୍ ରେ 11 ଦେଇଛି ତ ଏଟା ହବ ରାଇଟ ଆନ୍ସର ଅପସନ ନମ୍ବର ସି ଯୋଉଟା ହେଲା କଂକ୍ରିଟ ଅପରେସନାଲ ଷ୍ଟେଜ ବୋଲି ଆମେ କହିବା then हमारी cognitive development proceed along with cognitive development ଟା କାହା ଦ୍ଵାରା ହଉଛି develop ହେଉଛି ବା proceed ହେଉଛି ଯୋଉଟା ହଉଛି ତୁମର ଯୋଉ ରହିଲା ହଉଛି cognitive means ହଉଛି ଯୋଉ ରହିଲା ହଉଛି ତୁମର ହଉଛି intellectual development ବା ବୌଦ୍ଧିକ ଜ୍ଞାନର ଯଦି ବିକାଶ ହଉଛି ଆମେ ତାକୁ କଣ କହିବା ହଉଛି cognitive development ହଉଛି ବୋଲି ଆମେ ତାକୁ କହିବା 14 ନମ୍ବର ଡି 14 ନମ୍ବର ଆନ୍ସର ହଉଛି ଅପସନ ନମ୍ବର ଡି ଦେନ୍ ହଉଛି Thorndike's law of effect in learning anticipated which one of the following paradigm ତ ଥର୍ନଡାଇକ ର ଯୋଉ ଲ ଅଫ ଇଫେକ୍ଟ କାହା ସହିତ ହଉଛି ରିଲେଟେଡ ରହୁଛି କୋଉ କଣ୍ଡିସନିଂ ଥିଓରି ସହିତ ଲ ଇଫେକ୍ଟ ରହି ଅଛି କୋଉ କଣ୍ଡିସନିଂ ଥିଓରି ଅଛି ତୁମର ଯୋଉ ରହିଲା ଅଛି ଅପରେଣ୍ଟ କଣ୍ଡିସନିଂ ହବ ନା ପାବଲିଆନ କଣ୍ଡିସନିଂ ନା କଣ୍ଟିଜୁଅସ କଣ୍ଡିସନିଂ ନା ଇନସାଇଡ ଲର୍ନିଂ ତ ଏଇଟା ଯୋଉ ରହିଲା ହଉଛି ପିଲାମାନେ ଅପରେଣ୍ଟ କଣ୍ଡିସନିଂ ଥିଓରି ସହିତ ହବ ଯୋଉଟା ହେଲା ସ୍କିନରଙ୍କର ଯୋଉଟା ହଉଛି ସ୍କିନର ତାଙ୍କର ଯୋଉ ରହିଲା ହଉଛି ଅପରେଣ୍ଟ କଣ୍ଡିସନିଂ ଥିଓରିର ଯୋଉ ଇଫେକ୍ଟ ବା ଯୋଉ ରେଜଲ୍ଟ କୁ ଦେଖୁଥିଲେ ଥଣ୍ଡା କେମିତି କଣ ହଉଥିଲା ତାଙ୍କର ଗୋଟେ ଲ ଥିଲା ଗୋଟେ ଚାଇଲ୍ଡ ଯେତେବେଳେ ପ୍ରିପେୟାର ହଉଛି ରେଡି ହଉଛି ଏକ୍ସରସାଇଜ କରୁଛି ଏକ୍ସରସାଇଜ କରିବା ଦ୍ଵାରା ତାର ରେଜଲ୍ଟ କଣ ମିଳୁଛି ସେ ସବୁ ଜିନିଷ ପ୍ରିପେୟାର ହେଇସାର ରେଜଲ୍ଟ କଣ ମିଳୁଛି ସେଇଟା ଗୁରୁତ୍ୱ ଦଉଥିଲେ ଥଣ୍ଡା ବି କଣ ହଉଛି ରେଜଲ୍ଟ ଉପରେ ଇମ୍ପୋର୍ଟାନ୍ସ ଦଉଥିଲେ ରେସ୍ପନ୍ସ ଦ୍ଵାରା ତାକୁ ଯେତେବେଳେ ରିଇନଫୋର୍ସମେଣ୍ଟ ପ୍ରୋଭାଇଡ କରାଯାଉଛି ରିଇନଫୋର୍ସମେଣ୍ଟ ପ୍ରୋଭାଇଡ କରା ତାର ରେଜଲ୍ଟ କଣ ଇମ୍ପ୍ରୁଭ ହଉଛି ତା ଉପରେ ଗୁରୁତ୍ୱ ଦଉଥିଲେ କି ଥଣ୍ଡା ପାବଲିଆନ ଯୋଉ ରହିଲା ହଉଛି क्लासिकल कंडीशनिंग थ्योरी इवान पाब्लो द्वारा अब इनसाइटफुल लर्निंग थ्योरी जो रहला कलर करो इनसाइटफुल लर्निंग थ्योरी देन होची इंस्ट्रूमेंटल कंडीशनिंग एक्सपेरिमेंट वर कैरिड आउट ऑन जो इंस्ट्रूमेंटल कंडीशनिंग एक्सपेरिमेंट क्या द्वारा दिया होची इंस्ट्रूमेंटल कंडीशनिंग एक्सपेरिमेंट तुमरो होची ଆମର ଯୋଉ ରହିଲା ହଉଛି ଅପରେଣ୍ଟ କନସେପ୍ଟ ସ୍କିନର ଙ୍କ ଦ୍ଵାରା ଦିଆଯାଇଥିଲା ସେ କାହା ଉପରେ ହଉଛି କରିଥିଲେ କାହା ଉପରେ କରିଥିଲେ ହଉଛି ତୁମର ହବ ଅପସନ ନମ୍ବର ବି ହଉଛି ପିଜନ ଉପରେ କରିଥିଲେ ରେଡ ଉପରେ କରିଥିଲେ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ବା ଅପରେଣ୍ଟ କଣ୍ଡିସନିଂ ଥିଓରି ର ଏକ୍ସପେରିମେଣ୍ଟ ଦି କନସେପ୍ଟ ଅଫ ରିଇନଫୋର୍ସମେଣ୍ଟ ୱାଜ ଫାଷ୍ଟ ପ୍ରପୋଜ ବାଇ କନସେପ୍ଟ ଅଫ ଯୋଉ ରିଇନଫୋର୍ସମେଣ୍ଟ ଟୁ ଟାଇପ ପଜିଟିଭ ଆଣ୍ଡ ନେଗେଟିଭ ରିଇନଫୋର୍ସମେଣ୍ଟ ହଉଛି କିଏ ପ୍ରପୋଜ କରିଥିଲା କୋଉ ଥିଓରି ରେ ପ୍ରପୋଜ କରାଯାଇଥିଲା ଅପରେଣ୍ଟ କଣ୍ଡିସନିଂ ଥିଓରି ରେ ପ୍ରପୋଜ କରାଯାଇଥିଲା ଆଉ ଟା ହଉଛି ପିଏଫ ସ୍କିନର ଦ୍ଵାରା ପ୍ରଥମ ପ୍ରପୋଜ କରାଯାଇଥିଲା ଅପସନ ନମ୍ବର ଏ ହଉଛି ରାଇଟ ଆନ୍ସର then a student of class X to I aspire to get A in his school फाइनाल एग्जामिनेशन कौन है गोटे स्टूडेंट जोटा हूँ 12 क्लास गोटे स्टूडेंट से कौन कला तार फाइनाल एग्जामिनेशन गेट हूँ ए ग्रेड सी पाइला व्हिच ऑफ द फॉलोइंग इज बेस्ट एक्सप्लेन हिज आर मोटिवेशन तो ताऊ को बड़ा मोटिवेशन दो अचीवमेंट इज वन टाइप ऑफ अचीवमेंट प्लस टू रिजल्ट परीक्षा देछि परीक्षा देला पर होछि जे तुमे सब देइथिबो जे एग्जाम मान तुमे सब देइछो तो प्लस टू रिजल्ट जब तुमे भलो मार्क्स सिक्योर करछो तो तुमको गोटे मोटिवेशन मिलियो को प्रकार मोटिवेशन मिलियो अचीवमेंट मोटिवेशन मिलियो ना
ତ that is known ହଉଛି need for achievement, ଯୋଉଟା କଣ ହଉଛି ତାର achievement ଟା କଣ କରୁଛି ତାକୁ motive କରୁଛି, ଯଦି ଏଟାର ଭଲ କରୁଛି ପ୍ଲସ୍ ଥ୍ରୀରେ ସେ ମଧ୍ୟ ଟ୍ରାଏ କରିବ ଭଲ କରିବା ପାଇଁ। ଦେନ୍ ହଉଛି one of the most significant implication of individual difference for organizing education program like is UG, ଯୋଉ ରହିଲା ହଉଛି most significant implication ଯୋଉଟା ରହୁଛି ଇଣ୍ଡିଭିଜୁଆଲ ଡିଫରେନ୍ସ, ବ୍ୟକ୍ତି ବ୍ୟକ୍ତି ଭିତର ଡିଫରେନ୍ସ କୁ ନେଇକି ଯୋଉ ଏଜୁକେଶନାଲ ପ୍ରୋଗ୍ରାମ ରହିଛି ତାକୁ ଆମେ କଣ କହିବା, ବ୍ୟକ୍ତି ମିନ୍ସ ହଉଛି ଲର୍ଣ୍ଣର, କାହାକୁ ଆମେ ଏଜୁକେଶନ ପ୍ରୋଭାଇଡ କରୁଛେ ଲର୍ଣ୍ଣର କୁ ପ୍ରୋଭାଇଡ କରୁଛେ, ତ ଲର୍ଣ୍ଣର ଭିତରେ ଯଦି ଡିଫରେନ୍ସ ରହୁଛି ତାକୁ ଆମେ କଣ କହିବା, ଲର୍ଣ୍ଣର ସେଣ୍ଟ୍ରିକ ଆପ୍ରୋଚ ବୋଲି କହିବା। ଅପସନ ନମ୍ବର ଡି ହଉଛି ଲର୍ଣ୍ଣର ସେଣ୍ଟ୍ରିକ ଆପ୍ରୋଚ। ଦେନ୍ ଡିଫେନ୍ସ ମେକାନିଜିମ ଆର୍ ୟୁଜ୍ଡ ବାଇ, ତ ଡିଫେନ୍ସ ମେକାନିଜିମ ଯୋଉ ରହିଲା ସିଗମଣ୍ଡ ଫ୍ରଏଡ ର ଥିଓରି, ସିଗମଣ୍ଡ ଫ୍ରଏଡ ଆଉ ଆନା ଫ୍ରଏଡ ଦ୍ୱାରା ଡେଭଲପ ହେଇଥିଲା ତମର ଡିଫେନ୍ସ ମେକାନିଜିମ କନସେପ୍ଟ। ତ ଡିଫେନ୍ସ ମେକାନିଜିମ ଆମେ କେତେବେଳେ ୟୁଜ କରୁଅଛେ, କେତେବେଳେ ୟୁଜ କରୁଛେ, ଇଗୋ ଅଫ ଏ ପର୍ସନ ଅନନୋଇଂଲି, ସୁପର ଇଗୋ ଅଫ ଏ ପର୍ସନ ନୋଇଂଲି, ଇଡ୍ ଅଫ ଏ ପର୍ସନ ଅନନୋଇଂଲି, ଇଗୋ ଅଫ ଏ ପର୍ସନ ଅଲ ନୋଇଂଲି। ତ କଣ ହଉଛି, ଯେତେବେଳେ ତୁମର ଇଗୋଟା ଗୋଟେ ବ୍ୟକ୍ତିର ଅନକନସିୟସ ଲେଭେଲକୁ ଚାଲିଯିବ, ଅବଚେତନା ଅବସ୍ଥା ଯେତେବେଳେ ଚାଲିଯିବ, ଚେତନା ଅବସ୍ଥାରେ ରହୁନି, ଇଗୋ ସବୁବେଳେ କନସିୟସ ଲେଭେଲରେ ରହୁଛି, ରିଏଲିଟି ପ୍ରିନ୍ସିପଲ ଉପରେ ଗୁରୁତ୍ୱ ହଉଛି। ଯେତେବେଳେ ତୁମର ଇଗୋଟା ଇଡ୍ ଆଉ ସୁପର ଇଗୋ ଭିତରେ ବାଲାନ୍ସ କ୍ରିଏଟ କରିବାରେ ଫେଲିଓର ହେଇଯାଉଛି, କନଫ୍ଲିକ୍ଟ ଦେଖାଯାଉଛି ତାଙ୍କ ଭିତରେ, ତ ସେତେବେଳେ ଆମେ କଣ କରୁଅଛେ, डिफेंस मेकानिज्म रो हेल्प नउछे। डिफरेंट टाइप्स ऑफ डिफेंस मेकानिज्म जो रेशनलाइजेशन, प्रोजेक्शन, डिनाइल, रिएक्शन परमिशन, आगे रिएक्शन परमिशन, तो आ डिफरेंट टाइप्स ऑफ डिफेंस मेकानिज्म रहिछि। तो जोटा को हमें हेल्प करी हमर इको जतले अननोइंग अवस्था बा अनकॉन्शियस लेवल रे जाउछि, हमें जतले डिफेंस मेकानिज्म को यूज करू अछि। देन होछि व्हिच ऑफ द फॉलोइंग इज नॉट द पर्पस ऑफ रिसर्च, कोउटा होछि गुटे रिसर्च रो उद्देश्य नुहे। रिसर्च ଯେତେବେଳେ କରୁଅଛେ କୌଣସି ଜିନିଷ ବିଷୟରେ ଜାଣିବା ପାଇଁ ବା କୌଣସି କନସେପ୍ଟ ନୂଆ रिलेटेड न्यू कॉन्सेप्ट डेवलप କରିବା ପାଇଁ ଆମେ କଣ କରୁଛେ, ରିସର୍ଚ୍ଚ କରୁଅଛେ। ତ ରିସର୍ଚ୍ଚ ଯୋଉ କରୁଅଛେ କୋଉଟା ରିସର୍ଚ୍ଚ ର ଉଦ୍ଦେଶ୍ୟ ନୁହେଁ, ଟୁ କନଷ୍ଟ୍ରକ୍ଟ ସମ୍ ସିଚୁଏସନ, ଟୁ ରିଭ୍ୟୁ ଏକ୍ଜିଷ୍ଟିଂ ନଲେଜ, ଟୁ ପ୍ରୋଭାଇଡ ଅଣ୍ଡରଷ୍ଟାଣ୍ଡିଂ ଅଫ କଣ୍ଟେମ୍ପୋରାରୀ educational problem, to provide knowledge concerning achieving technological objects। तो कोउटा हबो नॉट पर्पस ऑफ रिसर्च, रिसर्च ର ଉଦ୍ଦେଶ୍ୟ କୋଉଟା ନୁହେଁ, जो ରହିଲା ହଉଛି ଟୁ କନଷ୍ଟ୍ରକ୍ଟ ନ୍ୟू ସିଚୁଏସନ, ନୂଆ ସିଚୁଏସନ କୁ ବିଲ୍ଡ କରିବା ପାଇଁ ଆମେ ରିସର୍ଚ୍ଚ କରୁନାହିଁ। ରିଭ୍ୟୁ କରୁଛେ ପୁରୁଣା ନଲେଜ କୁ, ତାକୁ ତାର କିଛି ଯଦି ମଡିଫାଇ କରିବା ପାଇଁ ଆମେ ବା ତାର ହେଲ୍ପ ଯଦି ଆଉ କିଛି ଜିନିଷ ଡେଭଲପ କରିବା ପାଇଁ ଆମେ ରିଭ୍ୟୁ କରୁଛେ। ସେଟା ଟୁ ପ୍ରୋଭାଇଡ ଅଣ୍ଡରଷ୍ଟାଣ୍ଡିଂ ଅଫ କଣ୍ଟେମ୍ପୋରାରୀ ଏଜୁକେଶନାଲ ପ୍ରୋବ୍ଲେମ, ଯୋଉ ଏଜୁକେଶନାଲ ପ୍ରୋବ୍ଲେମ ଅଛି ତାକୁ ବୁଝିକି ଆମେ ତାର ସଲ୍ୟୁସନ ଫାଇଣ୍ଡ କରିବା ପାଇଁ ଆମେ ରିସର୍ଚ୍ଚ କରୁଛେ। ଟୁ ପ୍ରୋଭାଇଡ ନଲେଜ କନସର୍ନିଂ ଏଚିଭିଂ ଟେକ୍ନୋଲୋଜିକାଲ ଅବଜେକ୍ଟିଭ, ଯୋଉ ଟେକ୍ନୋଲୋଜିକାଲ ଅବଜେକ୍ଟିଭ ଅଛି ସେଗୁଡିକୁ କେମିତି ତା ବିଷୟରେ କେମିତି ନଲେଜ ଗେନ୍ କରିବା, ତାକୁ କେମିତି ୟୁଜ କରିବା, ସେସବୁ ବିଷୟରେ ଜାଣିବା ପାଇଁ ଆମେ ରିସର୍ଚ୍ଚ କରୁଅଛେ। ଦେନ୍ ହଉଛି while research can involve creating experimental scenario or control environment to study specific phenomena। ତ ରିସର୍ଚ୍ଚ ଯେତେବେଳେ ଆମେ ଏକ୍ସପେରିମେଣ୍ଟାଲ ସିନାରିଓରେ ୟୁଜ କରୁଅଛେ, ତ ସେତେବେଳେ ଆମେ କଣ କରୁଅଛେ, ଗୋଟେ ସ୍ପେସିଫିକ ଫେନୋମେନା ବା ସ୍ପେସିଫିକ ଘଟଣା ଉପରେ ଆମେ ଷ୍ଟଡି କରୁଅଛେ। The primary purpose is to learn about something that already exists or exist under certain condition। ତ ପ୍ରଥମ ଉଦ୍ଦେଶ୍ୟ ଆମର କଣ ରହୁଛି ଯେତେବେଳେ ଆମେ ରିସର୍ଚ୍ଚ କରୁଅଛେ, ଯୋଉ ଜିନିଷଟା ଆଗରୁ ଏକ୍ଜିଷ୍ଟ ଅଛି ବା କିଛି ସର୍ଟେନ କଣ୍ଡିସନ ସେ ଜିନିଷଟା ରହିଛି ତାର ସାଇତ ଅଛି, not to actively construct a new situation solely for the sake of research। ସିଏ କଣ କହୁଛି, ବିନା ପ୍ରିଭିୟସ ରିସର୍ଚ୍ଚ ବା ବିନା ପ୍ରିଭିୟସ ସେଟେନ କଣ୍ଡିସନ ରେ ଆମେ ନ୍ୟୁ କନଷ୍ଟ୍ରକ୍ଟ ବା ନ୍ୟୁ ସିଚୁଏସନ କଣ୍ଡକ୍ଟ କରିପାରିବା ନାହିଁ ବା ନ୍ୟୁ ସିଚୁଏସନ ବିଲ୍ଡ କରିପାରିବା ନାହିଁ ଏକାକି ମାତ୍ର। ପ୍ରିଭିୟସ ନଲେଜ ବା ପ୍ରିଭିୟସ କନଷ୍ଟ୍ରକ୍ଟ ପ୍ରିଭିୟସ ସିଚୁଏସନ କୁ ହେଲ୍ପ ଅନୁଯାୟୀ ନ୍ୟୁ ସିଚୁଏସନ କୁ ଆମେ ବିଲ୍ଡ କରିବା, ଏକାକି ସଲୋଲି ବା ଏକାକି ଆମେ ନ୍ୟୁ ସିଚୁଏସନ ବିଲ୍ଡ କରିପାରିବା ନାହିଁ। any concept can be expressed in quantitative value or qualitative value each called। ଯେତେବେଳେ ଆମେ ରିସର୍ଚ୍ଚ କରୁଛେ ଯୋଉ କ୍ୱାଣ୍ଟିଟେଟିଭ ଭ୍ୟାଲୁ କଥା ଡେସ୍କ୍ରାଇବ କରୁଛେ ବା କ୍ୱାଲିଟେଟିଭ ଭ୍ୟାଲୁ କଥା ଡେସ୍କ୍ରାଇବ, ସେ କନସେପ୍ଟଟାକୁ ଆମେ କାହା ମାଧ୍ୟମରେ ଡେସ୍କ୍ରାଇବ କରୁଛେ, ତାକୁ ଆମେ ଯୋଉ ରହିଲା ତାକୁ ଆମେ କଣ କରୁଛେ, ଭେରିଏବଲ କହୁଛେ। ଯୋଉ ରହିଲା ହଉଛି ମୁଁ ଯୋଉଟା ଯୋଉ କହିବି ହଉଛି ଟୁ ଇଫେକ୍ଟ ଅଫ ଷ୍ଟଡି ହାବିଟ ଅନ ଏକାଡେମିକ ଆଚିଭମେଣ୍ଟ। ତ ଷ୍ଟଡି ହାବିଟ ର ଇଫେକ୍ଟ ଟା ଏକାଡେମିକ ଆଚିଭମେଣ୍ଟ ଉପରେ କଣ ପକଉଛି। ତ ଏଠି ଦୁଇଟା ଭେରିଏବଲ, ଗୋଟେ ହେଲା ଷ୍ଟଡି ହାବିଟ ଆଉ ଗୋଟେ ହଉଛି ଏକାଡେମିକ ଆଚିଭମେଣ୍ଟ। ତ ସେମିତି ଧରାଯାଉ ଆମେ ହଉଛି ମହାତ୍ମା ଗାନ୍ଧୀର କଣ୍ଟ୍ରିବ୍ୟୁସନ କଣ ରହିଅଛି, ଆମର ହଉଛି ବେସିକ ଏଜୁକେସନ ପ୍ରତି, ଯୋଉଟା ଆମର ଟୁୱାର୍ଡ ଦ ବେସିକ ଏଜୁକେସନ। ଯୋଉଠି ଆମେ କଣ ରହୁଛେ, ଭେରିଏବଲ ରହୁଛେ କାହାର କଣ୍ଟ୍ରିବ୍ୟୁସନ ରହିଛି, ମହାତ୍ମା ଗାନ୍ଧୀ କ୍ୱାଲିଟେଟିଭ ରିସର୍ଚ୍ଚର, କାହା ପ୍ରତି ରହିଛି,
বেসিক এডুকেশন প্রতি। তো মহাত্মা গান্ধী বেসিক এডুকেশন কোন গোটে ভেরিয়েবল না টু টাইপস অফ দুইটা ভেরিয়েবল আমি কইপারি না। তো ভেরিয়েবলটা গোটে ইম্পর্টান্ট কনসেপ্ট। A variable is a concept of characteristic that can take on different quantitative and qualitative value। तो variable ଗୋଟେ ହଉଛି concept ବା characteristic ଯୋଉଟାକୁ ଆମେ quantitative ଆଉ qualitative value ଆକାରରେ represent କରୁ, ଯୋଉଟା numerical quantitative means ହଉଛି numerical areaରେ ଆଉ quantitative means ହଉଛି descriptive areaରେ ଆମେ represent କରିବା। In a research and education variable are essential for measurement, comparison and analysis। ତ ଯେତେବେଳେ ଆମେ ରିସର୍ଚ୍ଚ କରୁଅଛେ ଭେରିଏବଲ ଟା କଣ ପାଇଁ ଦରକାର ରହୁଛି, କୌଣସି ଜିନିଷକୁ ମେଜର କରିବା ପାଇଁ, କୌଣସି ଜିନିଷକୁ କମ୍ପେୟାର କରିବା ପାଇଁ, କୌଣସି ଜିନିଷକୁ ଏନାଲିସିସ୍ କରିବା ପାଇଁ ଆମେ କଣ କରୁଛେ ଭେରିଏବଲ ଆମର ନିଡ୍ ରହୁଛି। ଲାଇକ ଏକ୍ସାମ୍ପଲ ଦେଲା ହଉଛି ଇଣ୍ଟେଲିଜେନ୍ସ, ମୋଟିଭେସନ, ଜେଣ୍ଡର, achievement, ଏ ସବୁ କଣ ହଉଛି ତୁମର ଗୋଟେ ଗୋଟେ ଭେରିଏବଲ ବୋଲି ଆମେ କହିପାରିବା। The procedure of sampling which provides equal and independent charge to each unit while being selected in a sample is called। ସମସ୍ତଙ୍କୁ ଇକ୍ୱାଲ ଚାନ୍ସ ଦବାର ଅଛି, ଇଣ୍ଡିପେଣ୍ଡେଣ୍ଟ ଚାନ୍ସ ଦବାର ଅଛି ପ୍ରତ୍ୟେକ ୟୁନିଟ୍। ତାକୁ ଆମେ କଣ ତାକୁ ସବୁବେଳେ ମୁଁ କଣ କହିଥିଲି ରାଣ୍ଡମ ସାମ୍ପଲିଂ ବୋଲିକି ଆମେ ରାଣ୍ଡମଲି କୌଣସି ଜିନିଷକୁ ଚୁଜ କରୁଅଛେ। ତ ରାଣ୍ଡମଲି ଯେତେବେଳେ ଆମେ କୌଣସି ଜିନିଷକୁ ଚୁଜ କରୁଛେ ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ପ୍ରୋଭାଇଡ କରାଯାଉଛି। ଅପସନ ନମ୍ବର ଡି ହଉଛି ଯୋଉଟା ହଉଛି ତୁମର ଏଇଟା ପ୍ରୋବାବିଲିଟି ସାମ୍ପଲିଂ। ଆଉ ଏଇ ତିନିଟା ଯୋଉ ରହିଲା ହଉଛି ତୁମର ନନ୍ ପ୍ରୋବାବିଲିଟି ସାମ୍ପଲିଂ, ପର୍ପୋସିଭ ସାମ୍ପଲିଂ, କନଭେଣ୍ଟ ସାମ୍ପଲିଂ, ସ୍ନୋବଲ ସାମ୍ପଲିଂ। ସ୍ନୋବଲ ସାମ୍ପଲିଂ କୁ ଆଉ ଗୋଟେ କଣ କୁହାଯାଏ ତୁମର ଚେନ୍ ସାମ୍ପଲିଂ ବି ମଧ୍ୟ କୁହାଯାଏ। ସର୍ଟ କ୍ୱେଶ୍ଚନ ପଚାରେ ଚେନ୍ ସାମ୍ପଲିଂ କାହାକୁ କୁହାଯାଉଛି তোমার snowball sampling। Then হচ্ছে for collecting information under right to information act from 5 different states, the better research tool କଣ କଲେ ଆମେ right to information act ଯୋଉ ରହିଲା ହଉଛି RT Act 2009 ଯୋଉଟା ଆସିଥିଲା। ତ ସେଇ RT Act 2009 ପ୍ରତ୍ୟେକ ଷ୍ଟେଟରେ ଯେତେବେଳେ ଲାଗୁ କରାଗଲା ତାଙ୍କର କଣ ଡେଭଲପମେଣ୍ଟ ହେଇଛି, କେତେ ମାତ୍ରାରେ ଲାଭ ହେଇଛି, ଆଡଭାଣ୍ଟେଜ ହେଇଛି, କେତେ ମାତ୍ରାରେ ଡିସଆଡଭାଣ୍ଟେଜ, ସବୁ ବିଷୟରେ ଆମେ ଡାଟା କଲେକ୍ଟ କରିବା ପାଇଁ ଆମେ କୋଉ ରିସୋର୍ସ ଟୁଲଟା ୟୁଜ କରିବା, କୋଉ ରିସୋର୍ସ ଟୁଲଟା ହେଲ୍ପଫୁଲ ହବ। ଅବଜରଭେସନ ସିଡ୍ୟୁଲ ହେଇପାରିବ ନାହିଁ, 5ଟା ଷ୍ଟେଟ ବୁଲି ବୁଲି ଅବଜରଭେସନ ସିଡ୍ୟୁଲ କରି କରିବା ବହୁତ ଟାଇମ ଟେକିଂ। ରେଟିଂ ସ୍କେଲ ବି ହେଇପାରିବ ନାହିଁ, ରେଟିଂ କେମିତି ହବ, ଚେକଲିଷ୍ଟ ହବନି। ତ ଏଟା କଣ କ୍ୱେଶ୍ଚିଆନ, ଏଟା କ୍ୱେଶ୍ଚିଆନ ପଚାରିକି ଷ୍ଟ୍ରକ୍ଚର ୱେ କି ଅନଷ୍ଟ୍ରକ୍ଚର ୱେ ତାକୁ କ୍ୱେଶ୍ଚିଆନ ପଚାରି ତାଙ୍କ ଆନ୍ସରକୁ ନେଇକି ଆମେ ଡାଟା କଲେକ୍ଟ କରି ପାରିବା। ଦେନ୍ ହଉଛି which of the following resource tool or technique will be appropriate for in a depth understanding of cultural and social aspect of tribe। ତ କୋଉଟା ହଉଛି ରିସର୍ଚ୍ଚ ଟେକ୍ନିକ ଟା ଆମେ ୟୁଜ କରୁଛୁ ଗୋଟେ ଡେପ୍ଥ ଅଣ୍ଡରଷ୍ଟାଣ୍ଡିଂ କାହା ବିଷୟରେ ଜାଣିବା ପାଇଁ, ଯୋଉ ରହିଲା ଟ୍ରାଇବ ପିପୁଲ ଅଛନ୍ତି ତାଙ୍କର ସୋସିଆଲ ଆସ୍ପେକ୍ଟ ଆଉ କଲଚରାଲ ଆସ୍ପେକ୍ଟ କୁ ଷ୍ଟଡି କରିବା ପାଇଁ, ଆଉ ପୁରା ଡେପ୍ଥଲି ଅଣ୍ଡରଷ୍ଟାଣ୍ଡ କରିବା ପାଇଁ କୋଉ ରିସର୍ଚ୍ଚ ଟେକ୍ନିକ ଟା ୟୁଜ କରିବା। ଡେପ୍ଥ କଥା କହିଲେ ହଉଛି ତାଙ୍କ ବିଷୟରେ ଯଦି ଜାଣିବା ତାଙ୍କ ସହିତ ରହିବା ପାଇଁ ପଡିବ। ଆଉ ତାଙ୍କ ସହିତ ରହିବା ପାଇଁ ହେଲେ ଆମେ ତାଙ୍କୁ କଣ କରିବାର ଅଛି, ପାର୍ଟିସିପେସନ ଅବଜରଭେସନ ହବ। ତାଙ୍କ ସହିତ ରହିଲେ, ତାଙ୍କ ସହିତ ତାଙ୍କ କଲଚରକୁ ପାଳନ କଲେ, ତାଙ୍କ ସହିତ ତାଙ୍କ ସୋସାଇଟିରେ ଜୀବନ କାଟିଲେ ଜାଣିପାରିବା ଠିକ ଭାବରେ ପୁରା ଡେପ୍ଥଲି ଜାଣିପାରିବା। ଆଉ ଯଦି ଏମିତି ଯାଇ କ୍ୱେଶ୍ଚିଆନ ପଚାରି ଦେଇ ପଳେଇଲା, କ୍ୱେଶ୍ଚିଆନ ମେ ବି କେତେ ଜିନିଷ ସେମାନେ ସତ କହୁଥିବେ, କେତେ ଜିନିଷ ମିଛ କହୁଥିବେ ବି। ଆଉ ରହିଲା ସୋସିଓମେଟ୍ରିକ ର ଟେକ୍ନିକ ର ବି ଏତେ ହେଲ୍ପଫୁଲ ହବନି କି ରେଟିଂ ସ୍କେଲ ଏତେ ହେଲ୍ପଫୁଲ ହବ ନାହିଁ। ବଟ୍ ପାର୍ଟିସିପେସନ ଅବଜରଭେସନ ରହୁଛି ଯାହା ସେଠି ଆମେ ଯଦି ତାଙ୍କ ସହିତ ରହିଲେ ମିଳିମିଶି ଖାଇଲେ ପିଇଲେ ବୁଲିଲେ ତାଙ୍କ କଲଚରକୁ ପାଳନ କଲେ, ତାଙ୍କ ଟ୍ରାଡିସନକୁ ପାଳନ କଲେ, ଯାହାଫଳରେ ଆମେ ଇଜିଲି ଜିନିଷ ଜାଣିପାରିବା। ଦେନ୍ କଣ ଅଛି ଇନ ଦ ଇଣ୍ଡିଆନ କନଷ୍ଟିଟ୍ୟୁସନ ଏଜୁକେସନ ଇଜ ତ ଇଣ୍ଡିଆନ କନଷ୍ଟିଟ୍ୟୁସନ ଏଜୁକେସନ ଟା କୋଉଥିରେ ଆସୁଛି, ଷ୍ଟେଟ ଲିଡ, ଷ୍ଟେଟ ଲିଷ୍ଟ ନା ସେଣ୍ଟ୍ରାଲ ଲିଷ୍ଟ ନା କନକରେଣ୍ଟ ଲିଷ୍ଟ ନା ରିଜର୍ଭ ଲିଷ୍ଟ। ତ ଏଜୁକେସନ ସବୁବେଳେ କୋଉଥିରେ ଆସିବ, କନକରେଣ୍ଟ ଲିଷ୍ଟ। ଯୋଉଠି କାହିଁକି କନକରେଣ୍ଟ ଲିଷ୍ଟ କହୁଛେ, ଯୋଉଥିରେ ବହୁତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର ରୋଲ ରହୁଛି, ଦୁଇ ଜଣଙ୍କର ରୋଲ ରହୁଛି। ତ ଦୁଇ ଜଣଙ୍କର ରୋଲ ରହୁଥିବାରୁ ଆମେ ତାକୁ କଣ କହୁଛୁ ଗୋଟେ କନକରେଣ୍ଟ ଲିଷ୍ଟ ବୋଲି କହୁଛେ। ଆମର ଇଣ୍ଡିଆନ ଏଜୁକେସନ ସିଷ୍ଟମ ଦୁଇ ଜଣଙ୍କର ଆକ୍ଟିଭ ରୋଲ ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର 60% ଥିଲାବେଳେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ର 40% ରହୁଛି। then ଯଦି ଏମ୍ ଅଫ ଭୋକେସନାଲ ଅଫ ଏଜୁକେସନ ହେଇଛି, ଭୋକେସନାଲ ଅଫ ଏଜୁକେସନ ଏମ୍ କଣ, ପ୍ରିପେୟାରିଂ ଷ୍ଟୁଡେଣ୍ଟ ଫର ଭୋକେସନ along with knowledge, converting liberal education into vocational education। liberal education ଟା vocational education କନଭର୍ଟ କରିଦେଲେ ପିଲା ତ liberal education କୁ ଭୁଲିଯିବେ ନା। ତ ଦୁଇଟା ସାରା ପିଲା ଲାଇଫ ର ନିଡ ଅଛି, ତ ଏଟା ହବ ନାହିଁ। giving more important vocational than general education ଏମିତି କଥା କହିନାହାନ୍ତି। vocational education କୁ important ଦବାର ଅଛି, general education କୁ important ଦବାର ଅଛି। ବଟ୍ general education ତୁଳନାରେ vocational education କୁ ଅଧିକ important ଦବା କଥା କୁହାଯାଏନି। making liberal education job oriented ପାଇଁ କି vocational training ଦିଆଯାଉନି। preparing student to for vocational along with knowledge ଜ୍ଞାନ ଆହରଣ କରିବା ସହିତ ବୈଷୟିକ ଶିକ୍ଷା ତାଙ୍କୁ ପ୍ରଦାନ କରାଯାଉଛି, ତାକୁ ଷ୍ଟୁଡେଣ୍ଟ କୁ ପ୍ରିପେୟାର କରାଯାଉଛି। Then the government established UGC
यूनिवर्सिटी ग्रांट कमिशन बाय एक्ट ऑफ पार्लियामेंट इन द ईयर ऑफ। तो जो यूजीसी बाय यूनिवर्सिटी ग्रांट कमिशन केबे एस्टाब्लिश हेतला को एक्ट ऑफ पार्लियामेंट द्वारा केबे हेतला तुमरो होची 1956। मने रखिबो ऑप्शन नंबर डी होची राइट आंसर। ontology on cosmology are sub branch of which branch of philosophy जो रहला ontology आ cosmology जो रहउची दुईटा सब ब्रांच रहउची को ब्रांच ऑफ फिलोसॉफी दीटा सारा पिला माने तुमरो कोउथरा आसी होची मेटाफिजिक्स आसीबो जो माने होची री तुमरो जो रहला होची मेटाफिजिक्स डील्स विथ द रियलिटी ହେଲା जोटा होची मेटाफिजिक्स ऊपर आसीबो मे दी ब्रांच ऑफ फिलोसॉफी डील्स विथ द फंडामेंटल नेचर ऑफ रियलिटी फंडामेंटल नेचर जो रहला रियलिटी including about existence being on the nature and time and space तो जो रहला होची फंडामेंटल प्रिंसिपल जो रहउची नेचर रो तार रियलिटी ऊपर डील्स होउची तुम्हारा मेटाफिजिक्स जोथिरे गोटे वस्तुर एक्जिस्टेंस ह्यूमन बीइंग को स्टडी करिवा नेचर को स्टडी करिवा टाइम एंड स्पेस को स्टडी करिवा कोउथिरा तुमरो मेटाफिजिक्स आ ओंटोलॉजी जो रहला अछि स्पेसिफिकली फोकस ऑन स्टडी ऑफ ह्यूमन बीइंग बा जो रहला अछि बीइंग को के स्टडी करूछि तुमरो ओंटोलॉजी आ कॉस्मोलॉजी का स्टडी करूछि रेफर्स टू स्टडी ऑफ द ओरिजिन एंड स्ट्रक्चर ऑफ यूनिवर्स जो रहला अछि यूनिवर्स रो सृष्टि यूनिवर्स रो जो स्ट्रक्चर अछि ताकू के स्टडी करूछि तुमरो कॉस्मोलॉजी मन रखो एथ्री मध्ये शॉर्ट क्वेश्चन आसी जाउछि देन अछि व्हिच ऑफ द फॉलोइंग मेथड प्रोसीड फ्रॉम पार्टिकुलर टू जनरल पार्टिकुलर टू जनरल मु तुमको शॉर्टकट कहितली बारंबार भी कहिछि एंड एम्पिरिकल टू रेशनल मु कहिछि दीटा मेथडोलॉजी गुडा अछि इंडक्टिव और डिडक्टिव इंडक्टिव को मन रखिबा मु कोन कहिछि आईपीजी आईपीजी डिडक्टिव को मन रखिबा मु कोन कहिछि डीजीपी ये तीन जिंस मन रखिबा आराम से जाय आई रो कोन ला इंडक्टिव पी रो पर्टिकुलर जी रो ला जनरल तो येठी कोन कहिछि प्रोसीड फ्रॉम पर्टिकुलर टू जनरल तो पर्टिकुलर टू जनरल हेले कोन मेथड आसो इंडक्टिव मेथड ऑप्शन नंबर डी होछि यारो राइट आंसर जोटा होछि पर्टिकुलर टू जनरल कोन प्रोग्राम बिलो और डीजीपी मु कोन कहिछि डी रो होछि डिडक्टिव जी रो होछि जनरल रो पर्टिकुलर यार ऑपोजिट टा जनरल रो पर्टिकुलर जेतबे कहबो सेटा कोन मेथड आसीबो डिडक्टिव मेथड आसीबो देन तापर कोन होछि व्हाट डज एपिस्टेमोलॉजी डील्स विथ द ब्रांच ऑफ फिलोसॉफी तो एपिस्टेमोलॉजी जो रो होछि जो ब्रांच ऑफ फिलोसॉफी होछि से काहा को डील्स करूछि एपिस्टेमोलॉजी डील्स विथ द मेथड्स ऑफ टीचिंग एंड डील्स विथ द नॉलेज तो डील्स का करूछि तुमरो मेथड्स ऑफ टीचिंग जो रहला ऑप्शन नंबर सी होछि राइट आंसर देन तापर कोन होछि व्हिच स्कूल ऑफ फिलोसॉफी believes that education is a continuous reconstruction experience देखो कोन कहिछि की टर्म को धरो एजुकेशन टा गोटे कंटीन्यूअस प्रोसेस भाबरे चलथिबो आ तार एक्सपीरियंस टाको अभिज्ञता टा कोन करथे रिकंस्ट्रक्ट करि करि चलथिबो तो रिकंस्ट्रक्ट कथा कहले को फिलोसॉफी आसीबो की कांसेप्ट रिकंस्ट्रक्ट कथा कहले को फिलोसॉफी आसीबो मोर एक्जिस्टेंस ए सॉरी एक्जिस्टेंस होछि तुमर जो रहले एक्सपीरियंस बा रिकंस्ट्रक्शन कथा कहले होछि तुमर होछि प्राग्माटिज्म आसीबो काई प्राग्माटिज्म कोन कहिछि प्रैक्टिकल यूटिलिटी आ प्रैक्टिकल यूटिलिटी केवल एक्सपीरियंस द्वारा ही पाइबा अभिज्ञता द्वारा कोन जिंस काम करले कोन कार्य करले କାର୍ଯ୍ୟରୁ ଯେତେବେଳେ ଶିଖୁଛେ ଶିଖିବା ଦ୍ୱାରା କଣ ମିଳୁଛି ଆମକୁ ଏକ୍ସପିରିଏନ୍ସ ବି ମିଳୁଅଛି ଯୋଉଟା 32 ନମ୍ବର ହଉଛି ବି ହଉଛି ରାଇଟ ଆନ୍ସର ଦେନ୍ ହ୍ୱାଟ ଇଜ ଦ ସେଣ୍ଟ୍ରାଲ ଟ୍ରେଣ୍ଡ ଅଫ ଆଇଡିଆଲିଜିମ୍ ଆଇଡିଆଲିଜିମ୍ ର କୋଉଟା ଗୋଟେ କୋନଟା ସେଣ୍ଟ୍ରାଲ ଟ୍ରେଣ୍ଡ ଦି ଫିଜିକାଲ ୱାର୍ଲଡ has no inherent meaning outside of human existence only those things that are experienced and real तो experience और real কথা তোমার pragmatism হইছে এটা হবো না আইডেন্টিটি reality exists independent and human mind जो ରହିଲା ହଉଛି reality ଟା କୋଉଠି exist ହେଇଛି independent of human mind ଇଏ ବି ତୁମର ଯୋଉ ରହିଲା ହଉଛି ଆଦର୍ଶ ବାଦୀ ଯୋଉ ରହିଲା ହଉଛି realism ବାସ ମୁଁ କଥା କହିଛି ଏ କଥାଟା existentialism reality exist independent of human mind କଥା ତୁମର existentialism କହିଛି then ideas are the only true reality they only think worth of knowing ତ କଣ ହଉଛି ଆଇଡିଆଲିଜିମ୍ ସବୁବେଳେ କଣ କହୁଛି ଆଇଡିଆ ଟା ହଉଛି ପରମାନେଣ୍ଟ ଆଇଡିଆ ଟା ହଉଛି only true of reality believe in God, soul, ଆତ୍ମା ଉପରେ ବିଶ୍ୱାସ କରୁଛନ୍ତି ଭଗବାନ ଉପରେ ବିଶ୍ୱାସ କରୁଛନ୍ତି ଆଇଡିଆ ହିଁ ସବୁ କିଛି ସେମାନେ ବିଲିଭ କରୁଛନ୍ତି ଅପସନ ନମ୍ବର ଡି ହେଉଛି ଏହାର ରାଇଟ ଆନ୍ସର according to ଗାନ୍ଧୀ ବେସିକ ଏଜୁକେସନ ସ୍କୁଲ should focus on which of the following ତ ଗାନ୍ଧୀର ଯୋଉ ବେସିକ ଏଜୁକେସନ ସ୍କୁଲ ଟା କାହା ଉପରେ ଫୋକସ କରୁଛି development of reading skill from primary level teaching of memorization technique teaching of music and arts to develop aesthetic value teaching of useful crafts from the beginning of study and training तो गांधी कहाँ पे मतलब ଦେଇଥିଲେ ବେସିକ ଏଜୁକେସନ କ୍ରାଫ୍ଟ ସେଣ୍ଟର ଏଜୁକେସନ ଉପରେ ଗୁରୁତ୍ୱ ଦେଇଥିଲେ ତ କ୍ରାଫ୍ଟ ସେଣ୍ଟର ଏଜୁକେସନ ଉପରେ ଗୁରୁତ୍ୱ ଦେଇଥିଲେ ମାନେ ହଉଛି ତମର ଯୋଉ ରହିଲା କି ଟିଚିଂ ଟା କୋଉ ଭଳିଆ କେତେବେଳେ ୟୁଜଫୁଲ ହବ ଯେତେବେଳେ ତାଙ୍କୁ ବେସିକ କ୍ରାଫ୍ଟ ବିଷୟରେ ଜଣାଯିବ କୋଉଥିରେ ବିଗିନିଂ ଷ୍ଟଡି ଆରମ୍ଭରେ
ତା ସହିତ ଆମକୁ ଟ୍ରେନିଂ ପ୍ରୋଭାଇଡ କରାଯିବ। ସେତେବେଳେ ତୁମର କଣ ହେଲା ହଉଛି ବେସିକ ଏଜୁକେସନ ଟା ଅଛି ତାର ଫଳ ତାର ହଉଛି ଆଉଟପୁଟ ଟା ଭଲ ମିଳିବ। ଦେନ ହଉଛି which school of philosophy regard the universe are consist of two reality କହିଲା କୋଉ ଫିଲୋସଫି କହିଛି ଯେ ଯୋଉ ପୃଥିବୀଟା ଦୁଇଟା ରିଆଲିଟି ଉପରେ ରହିଛି, ଗୋଟେ ହେଲା କନସିୟସ ଆଣ୍ଡ ମେଟର। କନସିୟସ ମେଟର ମାନେ ବି ହବ ପୁରୁଷ ଏବଂ ଆଉ ପ୍ରକୃତି। କନସିୟସନେସ ଆଣ୍ଡ ମେଟର ଯୋଉଟା ହଉଛି କନସିୟସନେସ ହଉଛି ପୁରୁଷ ଆଉ ହଉଛି ମେଟର ଯୋଉ ରହିଲା ହଉଛି ପ୍ରକୃତି। ତ ଏଇଟା କୋଉ ଫିଲୋସଫି କହିଛି ତୁମର ହଉଛି ସାଂଖ୍ୟ ଫିଲୋସଫି। ଅପସନ ନମ୍ବର ଏ ହଉଛି ୟାର ରାଇଟ ଆନ୍ସର। ଦେନ୍ ତାପରେ କଣ ହେଇଛି ଇନ ହୁଇଚ ଅଫ ଦ ଫଲୋଇଂ ଫିଲୋସଫିଜ ବିବେକାନନ୍ଦ ଫିଲୋସଫି ଇଜ ରୁଟେଡ। ତ ଯୋଉ ବିବେକାନନ୍ଦର ଫିଲୋସଫି, ବିଜ୍ଞାନନ୍ଦ ଜଣେ ଆଇଡିଓଲୋଜି ବିଲିଭ ଇନ ଗଡ ଭଗବାନଙ୍କୁ ବିଶ୍ୱାସ କରୁଥିଲେ। ତ ଭଗବାନଙ୍କୁ ଯେତେବେଳେ ବିଶ୍ୱାସ କରୁଛି ସାଂଖ୍ୟ ଫିଲୋସଫି ହଉ ବୁଦ୍ଧିଜିମ ହଉ ଏମାନେ ଅଧିକ ମାତ୍ରାରେ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ କି ସେମାନେ ଯୋଉ ରହିଲା ହଉଛି ବୁଦ୍ଧିଜିମ ଆଉ ଜୈନଜିମ ଯୋଉ ରହିଲା ହଉଛି ହେଟରୋଡକ୍ସ ଫିଲୋସଫି ଅଫ ବଟ ସାଂଖ୍ୟ ଯୋଉ ରହିଲା ହଉଛି ତୁମର ହଉଛି ଅର୍ଥୋଡକ୍ସ ଅଛନ୍ତି। ବଟ ବିଲିଭ ଇନ ଗଡ କି ଭଗବାନଙ୍କୁ ବିଶ୍ୱାସ କରୁଥିଲେ ବଟ ହଉଛି ଏତେ ମାତ୍ରାରେ ବିଲିଭ କରୁ ନଥିଲେ ଭଗବାନ ଉପରେ ନଥିଲେ। ତ ଏଟାର ଯୋଉ ରାଇଟ ଆନ୍ସର ହବ ବେଦାନ୍ତ। ବେଦ ହଉଛି ବିବେକାନନ୍ଦ ଫିଲୋସଫି ସହିତ ରିଲେଟେଡ। which is the most suitable aim of education in sociological perspective। ତ sociological perspective ର suitable aim of education, education ର ଲକ୍ଷ୍ୟ କଣ ରହୁଛି? ଏଜୁକେସନ କଣ ଲକ୍ଷ୍ୟ ରହୁଛି? moral development ନା social stratification ନା social change ନା socialization। ତ ସବୁ ରହିଲା ହଉଛି ଏଟାର ଯୋଉ ରହିଲା ଆନ୍ସର କଣ ହବ ପିଲାମାନେ? ସୋସିଆଲାଇଜେସନ ସାମାଜିକରଣ ହଉଛି ଡ୍ୟୁ ଟୁ ଏଜୁକେସନ। ଏଜୁକେସନ ଦ୍ଵାରା ଗୋଟେ ଇଣ୍ଡିଭିଜୁଆଲ କଣ ହଉଛି ସୋସିଆଲାଇଜ ହେଉ ପାରୁଛି, ତାର ବିହେଭିୟର ଚେଞ୍ଜେସ ଦେଖିବା ପାଇଁ ମିଳୁଛି, ସେ ସୋସିଆଲାଇଜ ହେଉଛି ବା ସାମାଜିକରଣ ହେଉଛି। ଅପସନ ନମ୍ବର ଡି। ଦେନ୍ ହଉଛି according to NEP 2020 the teacher appointed in school after 2030 shall be done with the basic qualification of। ତ ଯେତେବେଳେ ହଉଛି 2030 ପରେ ଟିଚର ରିକ୍ରୁଟମେଣ୍ଟ ହବ କୋଉଠି ସ୍କୁଲରେ, ତ ତାର ବେସିକ କ୍ୱାଲିଫିକେସନ କଣ ରହିବ? ବେସିକ କ୍ୱାଲିଫିକେସନ ଯୋଉ ରହିଲା ହଉଛି ତୁମର 3 ଇୟର ଇଣ୍ଟିଗ୍ରେଟେଡ ବିଇଡି ନାହିଁ, 2 ଇୟର ଇଣ୍ଟିଗ୍ରେଟେଡ 2 ଇୟର ବିଏଡ ଡିଗ୍ରୀ ଅଛି ବଟ୍ 2030 ବେଳକୁ ମେ ବି ସେଟା ବନ୍ଦ ହେଇଯାଇପାରେ। ତ ମିନିମମ୍ ସେତେବେଳେ କଣ ଆସୁଛି 4 ଇୟର ଇଣ୍ଟିଗ୍ରେଟେଡ ବିଏଡ ଡିଗ୍ରୀ ରହିବ, ଯୋଉଟା ହେଲା ବିଏସସି ବିଏ ବିକମ୍ ଏଣ୍ଡ ବିଏଡ ଡିଗ୍ରୀ ରହିବ 4 ବର୍ଷିଆ ଯୋଉ ରହୁଛି। ପ୍ଲସ ଟୁ ପରେ ତୁମର ଏବେ କରାଯାଉଛି ଆଇଟିଆଇ ପ୍ରୋଗ୍ରାମ କରାଯାଉଛି। ଦେନ୍ ହଉଛି which one of the following correct sequence of steps in micro teaching। ମାଇକ୍ରୋ ଟିଚିଂ ର କୋଉଟା କରେକ୍ଟ ସିକ୍ୱେନ୍ସ ଷ୍ଟେପ ବୋଲି ଆମେ କହିବା। ମାଇକ୍ରୋ ଟିଚିଂ କିଏ ଦେଇଥିଲା? DW ଏଲିଏନ ଦ୍ୱାରା ଦିଆଯାଇଥିଲା। ଆଉ ହଉଛି ତାର କରେକ୍ଟ ଷ୍ଟେପ ଗୁଡିକ କଣ ଆସିବ ତୁମର ପିଲାମାନେ? ଫାଷ୍ଟ କଣ କରିବାର ଅଛି? ଟିଚିଂ ଫାଷ୍ଟ କେବେ କରାଯିବ ନାହିଁ। ଫାଷ୍ଟ ପ୍ଲାନ୍ ହବ, ପ୍ଲାନ୍ ପ୍ଲାନ୍ ପ୍ଲାନ୍। ପ୍ଲାନ୍ ପରେ କଣ କରୁଛି? ଟିଚିଂ। କଣ ଟିଚିଂ ହବ? ରିପ୍ଲାନ୍ ହବ ନାହିଁ, ପ୍ଲାନ୍ ପରେ ଟିଚିଂ ହବ। ଦେନ୍ ଅଛି ରିପ୍ଲାନ୍ ଟିଚିଂ, ଦେନ୍ ଅଛି ଫିଡବ୍ୟାକ୍। ଫିଡବ୍ୟାକ୍ ଯୋଉ ରହିଲା ହଉଛି ଇଏ ବି ରିପ୍ଲାନ୍ ହବ ନାହିଁ। ତ ପ୍ଲାନ୍ ଟିଚିଂ ଫିଡବ୍ୟାକ୍ ଦେନ୍ ହଉଛି ପୁଣି ରିପ୍ଲାନ୍ ରିଟେନ୍ ଆଣ୍ଡ ରିଫିଡବ୍ୟାକ୍। ପ୍ରଥମେ ଆମେ କଣ କରୁଛେ? କୌଣସି ଜିନିଷ ଯେତେବେଳେ ପଢିବା ପୂର୍ବରୁ ତାକୁ ପ୍ଲାନ୍ କରୁଅଛେ, ପ୍ରପରଲି ପ୍ଲାନ୍ କଲେ, ପ୍ଲାନ୍ କରିକି ହଉଛି ପ୍ରିପେୟାର ହେଲେ, ପ୍ଲାନ୍ କରି ଗଲେ କ୍ଲାସରୁମକୁ, କ୍ଲାସରୁମରେ ଯାଇ କଣ କଲେ? ଟିଚିଂ ଦେଲେ। ଟିଚିଂ ଦେଇ କଣ କରାଉଛି? ଷ୍ଟୁଡେଣ୍ଟ ତାକୁ ବୁଝିଲା କି ବୁଝିଲାନି, ସେଥିପାଇଁ ଷ୍ଟୁଡେଣ୍ଟର ଆମେ ଫିଡବ୍ୟାକ୍ ନେଲେ। ଆଉ ଫିଡବ୍ୟାକ୍ ନେଇ ସାରି କଣ କଲେ? ଯଦି କିଛି ପ୍ରୋବ୍ଲେମ ରହିଯାଉଛି, କିଛି ଲାକୁନା ଯଦି ରହିଯାଉଛି, ଆମେ କଣ କରୁଛେ? ଆଉ ଥରେ ରିପ୍ଲାନ୍ କଲେ ସଙ୍ଗେ ସଙ୍ଗେ, ପୁଣି ରିପ୍ଲାନ୍ କରି ପୁଣି ରିଟେଚ୍ ଦେଲେ, ପୁଣି ରିଫିଡବ୍ୟାକ୍ ନେଲା, ଯୋଉଟା ହେଲା ହଉଛି ଗୋଟେ କମ୍ ଗ୍ରୁପ ଅଫ ଷ୍ଟୁଡେଣ୍ଟକୁ କମ୍ ଟାଇମ ଭିତରେ ଆମେ ଟିଚିଂ ପ୍ରୋଭାଇଡ କରୁଅଛେ, ତାକୁ ହିଁ ଆମେ କଣ କହୁଛେ? ମାଇକ୍ରୋ ଟିଚିଂ। ଦେନ୍ ହଉଛି ପ୍ରିପାରେସନ ଅଫ ଦ ସ୍କୁଲ ଟାଇମ ଟେବୁଲ ଫଲ୍ସ ଅଣ୍ଡର ଦ ଫଙ୍କସନ ଅଫ। ଗୋଟେ ସ୍କୁଲର ଆମେ କଣ କରୁଛେ? ଟାଇମ ଟେବୁଲ ପ୍ରିପାରେସନ କରୁଅଛେ। ଗୋଟେ ସ୍କୁଲର ତାର ଯୋଉ ରହିଲା ଟାଇମ ଟେବୁଲ ଟାକୁ ଆମେ ପ୍ରିପାରେସନ କରୁଅଛେ। ତ ଇଏ କୋଉଥିରେ ଆସିବ? ଅର୍ଗାନାଇଜିଂ ନା ପ୍ଲାନିଂ ନା ଡାଇରେକ୍ଟିଂ ନା ରିପୋର୍ଟିଂ। ତ ଯେତେବେଳେ ପ୍ରିପେୟାର କରୁଛେ କୌଣସି ଜିନିଷ ଟାଇମ ଟେବୁଲ ପ୍ରିପେୟାର କରୁଛେ କୋଉଥିରେ ଆସିବ? ପ୍ରିପେୟାର କରୁଛେ ମାନେ ଇଏ ତୁମର ପ୍ଲାନିଂ ସେକ୍ସନ ଆସିବ ନା କଣ? ଯେତେବେଳେ ପ୍ଲାନ କଲେ ହିଁ ବା ପ୍ଲାନିଂ କଲେ ଯାଇ ତାପରେ ପ୍ରିପେୟାର କରିବ ନା। ତ ଅପସନ ନମ୍ବର ହଉଛି ବି ହଉଛି ରାଇଟ ଆନ୍ସର। ଦେନ୍ ହଉଛି which tool of summative evaluation are frequently used। କୋଉ ଟୁଲ ଟାକୁ ଆମେ ସमेଟିଭ ଇଭାଲୁଏସନ ଆମେ ୟୁଜ କରୁଛେ? ମୁଁ ସବୁବେଳେ କହୁଛି ସमेଟିଭ ଇଭାଲୁଏସନ କେତେବେଳେ କରୁଛେ? ଏଣ୍ଡ ଅଫ ଦ କୋର୍ସ। ଗୋଟେ କୋର୍ସ ଯେତେବେଳେ ସରୁଛି ସେତେବେଳେ ଆମେ ସमेଟିଭ ଇଭାଲୁଏସନ କରୁଛେ। ଡେଲି ଆସାଇନମେଣ୍ଟ, ତମର ଯୋଉ ରହିଲା ଡେଲି ଆସାଇନମେଣ୍ଟ ପିଲାଙ୍କୁ ଯେତେବେଳେ ଦଉଛେ ତାକୁ ଆମେ କଣ କହୁଛେ? ଫର୍ମେଟିଭ ଇଭାଲୁଏସନ କରୁଛେ। କାହିଁକି? କଣ୍ଟିନ୍ୟୁ ଭାବରେ ତାର ଇଭାଲୁଏସନ ଚାଲିଅଛି, ରେଗୁଲାର ତାକୁ ପାଠ ପଢେଇଲେ, ପାଠ ପଢେଇ ତାକୁ ଆସାଇନମେଣ୍ଟ ଦେଲେ। ଓରାଲ କ୍ୱେଶ୍ଚିଆନ, ମୌଖିକ କ୍ୱେଶ୍ଚିଆନ ପଚାରିବା, ପାଠ ପଢେଇବା ସଙ୍ଗେ ସଙ୍ଗେ ଆମେ କ୍ୱେଶ୍ଚିଆନ ପଚାରୁଛେ, ପଢଉଛେ, ପଢେଇକି ସଙ୍ଗେ ଯୋଉ ପିଲା ବୁଝିଲା କି ନାହିଁ ତାକୁ ଜାଣିବା ପାଇଁ ଆମେ ତାଙ୍କ ସଙ୍ଗେ ସଙ୍ଗେ ଆମେ କ୍ୱେଶ୍ଚିଆନ କରୁଛେ। ତ ଓରାଲ କ୍ୱେଶ୍ଚିଆନ ଟା ବି ଯୋଉ ରହିଲା ହଉଛି ତୁମର ଫର୍ମେଟିଭ ଇଭାଲୁଏସନ।
टीचर ऑब्जर्वेशन टीचर ऑब्जर्व करूची कंटिन्यू भाବରେ ऑब्जर्व करूची तो कंटिन्यू भाବରେ ऑब्जर्व करूची माने ये भी तुम्हारा फॉर्मेटिव इवैल्यूएशन बा टेस्ट गोटे जो टेस्ट आमे करूचे कौन सी जिनिस कंप्लीट होला पर आमे टेस्ट करूचे आ जते एंड ऑफ द कोर्स एंड ऑफ द यूनिट एंड ऑफ द टर्म जते आमे करूचे ताको आमे कोन करूचे समेटिव इवैल्यूएशन करूचे देन कोन करूचे साइकोलॉजी इज डिराइव्ड फ्रॉम द व्हिच वर्ड जो साइकोलॉजी अछि को वर्ड रो आसी अछि तुमरो जो रोइला अछि को वर्ड हबो ऑप्शन ए होची ग्रीक ऑप्शन बी होची लाटिन ऑप्शन सी होची फ्रांस ऑप्शन डी होची रूसियन तो कोन हो पिला माने साइकोलॉजी तुमरो होची ग्रीक वर्ड रो आसी अछि गोटे ହେଲା साइकी आ गोटे होची तुमरो लोगोस मने रखो साइकोलॉजी जो रोइला होची तुमरो होची ग्रीक वर्ड रो आसी अछि गोटे ହେଲା साइकी आ गोटे होची लोगोस साइकिक मीन्स होची सोल और स्पिरिट एंड लोगोस मीन्स होची स्टडी और साइंस साइकिक मीन्स होची सोल बा स्पिरिट आमे कहबा आ लोगोस मीन्स होची सोल और सॉरी स्टडी और साइंस जोटा को हमें साइकोलॉजी जोटा को हम कोन स्टडी ऑफ ह्यूमन बिहेवियर बा स्टडी ऑफ माइंड और सोल जोटा प्रथम थिला परवर्ती टाइम ताको चेंजेस करी कोन करला स्टडी ऑफ ह्यूमन बिहेवियर जोटा होला साइकोलॉजी देन तापर कोन दी थ्री बेसिक स्ट्रक्चर ऑफ ह्यूमन पर्सनालिटी अकॉर्डिंग टू फ्रोडियन कॉन्सेप्ट जो सिगमंड फ्रॉड थिले तांकर जो बेसिक स्ट्रक्चर पर्सनालिटी को नहीं तीनटा बेसिक स्ट्रक्चर देइले तो तीनटा बेसिक स्ट्रक्चर कोन कोन होबो ऑप्शन ए होची ईगो एंड सुपर ईगो ऑप्शन बी होची ओरल एनाल एंड फेलिक स्टेज ऑप्शन सी होची कॉन्शियस अनकॉन्शियस एंड प्री कॉन्शियस ऑप्शन डी होची ऑल ऑफ द अबव कोन हो पिला माने जो रोला तीनटा बेसिक स्ट्रक्चर जो रोची तुमर जो रोला पर्सनालिटी ने तीनटा जैसे उठला ई गोटे चाइल्ड पाकर रोची इगो एंड सुपर इगो ऑप्शन नंबर ए जोटा हला जे इज कोन करो अछि तुमर अछि प्लेजर प्रिंसिपल ऊपर गुरुत्व देला बेला अछि देन अछि तुमर जो रहला अछि इगो जो रहला तुमर रियलिटी प्रिंसिपल ऊपर गुरुत्व दिया जाउछि आ तुमर जो रहला अछि सुपर इगो जो रहला अछि सुपर इगो जो रहला अछि मोरल प्रिंसिपल ऊपर गुरुत्व दउछि जोटा हला जे इ सबले कोन अछि उठे चाइता निज प्लेजर कथा चिंता करिवो इगो अछि तुमर अछि रियलिटी कथा चिंता करिवो आ अछि सुपर इगो होची जो रहला अछि मोरालिटी ऊपर चिंता करिवो तीनटा रोची ऑप्शन नंबर ए होची राइट आंसर देन होची हु इज द कंसीडर्ड एज द फादर ऑफ एजुकेशनल सोशियोलॉजी तो कहा को हमें कहबा एजुकेशनल सोशियोलॉजी रो फादर दीटा क्वेश्चन इटु आसी गुटे खाली पचारे रहउची पिला माने फादर ऑफ सोशियोलॉजी तो सोशियोलॉजी जेतेले कहबो तुमर फादर ऑफ सोशियोलॉजी तार प्रोफाउंडर जणे अछंती आ एजुकेशनल सोशियोलॉजी कहले कोन हो तो दीटा क्वेश्चन बे मते समय समय को हु इज द फादर ऑफ सोशियोलॉजी एंड हु इज द फादर ऑफ एजुकेशनल सोशियोलॉजी तो जो रहला होची एटी ऑप्शन देची एजुकेशनल सोशियोलॉजी रो जो देला होची मार्क्स वेबर कार्ल मार्क्स जॉर्ज पाइन एंड डब्ल्यू टेलर तो कोन हो तुम जल्दी जल्दी को तो फादर ऑफ एजुकेशनल सोशियोलॉजी जो रहला होची जॉर्ज पाइन मने रखो एजुकेशनल सोशियोलॉजी जॉर्ज पाइन आ फादर ऑफ होची तुमरो जो रहला छी सोशियोलॉजी होची ऑगस्ट कॉम्टे फादर ऑफ सोशियोलॉजी क्वेश्चन आसले ऑगस्ट कॉम्टे फादर ऑफ एजुकेशनल सोशियोलॉजी क्वेश्चन आसले होची जॉर्ज पाइन एती जिंस मने रखो देन तापर नेक्स्ट क्वेश्चन जो रहला ठीक है नेक्स्ट क्वेश्चन from which date the RT Act 2009 has been enforced in Odisha जो RT Act 2009 आसला राइट टू एजुकेशन आर्टिकल 21 अनुଯାୟୀ जो रहला 6 14 वर्ष पिलांको फ्री एंड कंपलसरी एजुकेशन दोबा कथा कहितला तो ओडिसा रे केबे एनफोर्स कराइतला 1 जनवरी 2010 ना 1 फरवरी 2010 ना 1 मार्च 2010 ना 1 अप्रैल 2010 तो केबे आसला पिला माने तुमर जो रहला जे 1 अप्रैल 2010 ऑप्शन नंबर डी होची यारो राइट आंसर मने रखिबो डेट सहित ईयर को मने रखिबो वी शुड why should teacher have understanding of the culture गोटे टीचर गोटे कल्चर को काहे की बुझिबो कोन पई से बुझिबो कल्चर को education is a process of acculturation education is the process of sanskritization education is the process of culture transmission education is the process of culture destination तो कोन को होची कोन हो तुमर जो रहला होची एटा जो रहला होची कोन हो पिला माने काहे गुटे टीचर होची गुटे कल्चर को बुझियो कोन पई बुझियो एजुकेशन इज द प्रोसेस ऑफ कल्चर ट्रांसमिशन काहे कि जदि टीचर गोटे कल्चर को आगे अंडरस्टैंड करिवो बुझिवो ठीक से बुझिला जाय से कल्चर टा से ट्रांसफॉर्म करि पारे काहा को मध्यरे स्टूडेंट मानक मध्यरे तो टीचर जदि से बुझुनी कि टीचर जदि अंडरस्टैंड न करबो
तो ସେ ଟ୍ରାନ୍ସଫର ମଧ୍ୟ କରିପାରିବ ନାହିଁ। ତ ଟିଚର ଫାଷ୍ଟ ବୁଝିବା ଦରକାର କଲଚର ଟାକୁ ଠିକ ଭାବରେ ବୁଝିଲେ ହିଁ ସେ ଟ୍ରାନ୍ସଫର କରିବ। ଯୋଉଟା ଅଛି ଏଜୁକେସନ ଗୋଟେ କଲଚର ଟ୍ରାନ୍ସମିଶନ ହଉଛି। ଆଉ ଗୋଟେ କ୍ୱେଶ୍ଚନ ରହିଲା ପିଲା ହ୍ୱାଟ ଇଜ ଏ କଲଚରେସନ। ଏ କଲଚରେସନ ମିନ୍ସ ହଉଛି ଅନ୍ୟର କଲଚରକୁ ଜଣେ ଯଦି ଅନ୍ୟର କଲଚରକୁ ଆଡପ୍ଟ କରୁଅଛି ତାକୁ ହିଁ ଆମେ କଣ କହୁଛେ ଏ କଲଚରେସନ। ଟୁ adopt another culture ବା one adopt to another culture, ଜଣେ ଯଦି ଅନ୍ୟର କଲଚରକୁ adopt କରୁଛି ତାକୁ ଏ କଲଚରେସନ କହିବା। ନିଜ କଲଚର ବିଷୟରେ ଜାଣିବା ଟୁ know about the own culture that is known ହେଉଛି ଏନ୍ କଲଚରେସନ। ଟୁ know about the other culture that is known ହେଉଛି ଏ କଲଚରେସନ। ନିଜ କଲଚର ବିଷୟରେ ଯେତେବେଳେ ଜାଣୁଛୁ ତାକୁ ଆମେ ଏନ୍ କଲଚରେସନ ବୋଲି କହୁଛେ। ଦେନ୍ ତାପରେ କଣ କହୁଛି who has been given the concept of cultural link। ଯୋଉ କଲଚରାଲ ଲେଗ ର ଯୋଉ କନସେପ୍ଟ ଟା କିଏ ଦେଇଥିଲେ, ଯୋଉଥିରେ କଣ ହଉଛି ମେଟେରିଆଲ କଲଚର ଅଧିକ ରାପିଡଲି ଚେଞ୍ଜେସ ହଉଥିଲା ବେଳେ ନନ୍ ମେଟେରିଆଲ କଲଚର କଣ ହଉଛି ତା ପଛରେ ବହୁତ ପଛରେ ରହିଯାଉଛି, ଯାହା ଫଳରେ କଣ ହଉଛି ଗୋଟେ ଲେଗ ଦେଖିବା ପାଇଁ ମିଳୁଛି। ତ ସେଇ କଲଚରାଲ ଲେଗ ର କନସେପ୍ଟ କିଏ ହେଇଥିଲା ତୁମର ହଉଛି WF ଅକବର ନବ। ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। ଦେନ୍ ହଉଛି which of the following statement is true। କୋଉ statement ଟା true। both formal and informal education are organized in the society। ସମାଜ ଦ୍ଵାରା ବହୁତ ଫର୍ମାଲ ଆଣ୍ଡ ଇନଫର୍ମାଲ ଏଜୁକେସନ ଅର୍ଗାନାଇଜ ହଉଛି କି? କେବଳ ଇନଫର୍ମାଲ ଏଜୁକେସନ ଅର୍ଗାନାଇଜ ହଉଛି। ଓନଲି ଇନଫର୍ମାଲ ଏଜୁକେସନ ଇଜ ଅର୍ଗାନାଇଜ ଇନ ଦ સોસાયટી। ଓନଲି ହଁ ଦେଖ ଏଇଠି ଓନଲି ହଁ କେବଳ ଇନଫର୍ମାଲ ହବ ନା, ସୋସାଇଟିରୁ ଆମେ ଇନଫର୍ମାଲ ଏଜୁକେସନ ଶିଖୁଛେ ନା, ତ ଅପସନ ନମ୍ବର ବି ହବ। ଫର୍ମାଲ ଏଜୁକେସନ ନଟ କ୍ୟାଟେଗରାଇଜ ଅର୍ଗାନାଇଜ କରୁଛି। ଫର୍ମାଲ ଏଜୁକେସନ ଇଜ ନଟ ଅର୍ଗାନାଇଜ ଇନ ଦ સોસાયટી। ଫର୍ମାଲ ଏଜୁକେସନ କରୁଛି ଅର୍ଗାନାଇଜ ହଉଛି ସୋସାଇଟି ଦ୍ଵାରା, ବଟ୍ ଗୋଟେ ଫର୍ମାଲ ୱେରେ ହଉଛି ନା, ଇନଫର୍ମାଲ ୱେରେ ହଉନାହିଁ ନା, ଯୋଉଥିରେ ଗୋଟେ ସ୍ପେସିଫିକ ବାଉଣ୍ଡ୍ରି ରହୁଛି, ସ୍ପେସିଫିକ ଟାଇମ ରହୁଛି, ସ୍ପେସିଫିକ ସିଷ୍ଟମ ରହୁଛି, ଷ୍ଟେପ ବାଇ ଷ୍ଟେପ ସିଷ୍ଟମେଟିକ ୱେରେ ଆମେ ଏଜୁକେସନ ପ୍ରୋଭାଇଡ କରୁଅଛେ। Then which article of Indian Constitution states that untouchability is abolished and its practice in from any from each forbidden। তো ଯୋଉଟା ଅନଟଚେବିଲିଟି କଥା କହିଛି, ଛୁଆଁ ଅଛୁଆଁ ଭେଦଭାବ ଯୋଉ ରହିଛି, ଅନଟଚେବିଲିଟି ଏବଲ୍ସ କଥା କହିଛି, ତାକୁ ଛୁଆଁ ଅଛୁଆଁ ଭେଦଭାବକୁ ଯୋଉ ଉଠେଇବା କୋଉ ଆର୍ଟିକିଲ ଆସୁଛି ତୁମର ଯୋଉ ରହିଲା ହଉଛି କୋଉ ଆର୍ଟିକିଲ ହବ ଆର୍ଟିକିଲ 70 ମନେ ରଖିବ। ଆର୍ଟିକିଲ 17, ଆର୍ଟିକିଲ 17 ର ଅନଟଚେବିଲିଟି। ଦେନ୍ ହଉଛି which of the following is not principle of development। କୋଉଟା ହଉଛି ଡେଭଲପମେଣ୍ଟ ର ପ୍ରିନ୍ସିପଲ ନୁହେଁ, ଏମାନଙ୍କ ଭିତରୁ କୋଉଟା ଡେଭଲପମେଣ୍ଟ ର ପ୍ରିନ୍ସିପଲ ନୁହେଁ। ପ୍ରିନ୍ସିପଲ ଅଫ କଣ୍ଟିନ୍ୟୁଟି, ପ୍ରିନ୍ସିପଲ ଅଫ ଇଣ୍ଡିଭିଜୁଆଲ ଡିଫରେନ୍ସ, ପ୍ରିନ୍ସିପଲ ପ୍ରୋସିଡିଂ ଫ୍ରମ ସ୍ପେସିଫିକ ଟୁ ଜେନେରାଲ ରେସ୍ପନ୍ସ, ପ୍ରିନ୍ସିପଲ ଅଫ ଇଣ୍ଟିଗ୍ରେସନ। ତ ଯୋଉ ରହିଲା ଅଛି କଣ୍ଟିନ୍ୟୁଟି ଅଫ ଡେଭଲପମେଣ୍ଟ ଟା କଣ୍ଟିନ୍ୟୁ ଭାବରେ ଦେଖିବା ପାଇଁ ମିଳୁଛି, ବର୍ଥ ରୁ ଆରମ୍ଭ କରି ଟିଲ୍ ଡେଥ ପର୍ଯ୍ୟନ୍ତ ଚାଲିଥିବ ଡେଭଲପମେଣ୍ଟ ପ୍ରୋସେସ ଟା। ପ୍ରିନ୍ସିପଲ ଅଫ ଇଣ୍ଡିଭିଜୁଆଲ ଡିଫରେନ୍ସ ସମସ୍ତଙ୍କର ଡେଭଲପମେଣ୍ଟ ସେମ ନୁହେଁ, ଅଲଗା ଅଲଗା। ସବୁ କିଛି ଡେଭଲପମେଣ୍ଟ ହଉଛି ଡେଭଲପମେଣ୍ଟ ଫିଜିକାଲ ଇମୋସନାଲ ସୋସିଆଲ ସବୁ ଗୁଡିକୁ ଇଣ୍ଟିଗ୍ରେଟେଡ କରି ଡେଭଲପ ହଉଛି। ତ ପ୍ରିନ୍ସିପଲ ଅଫ ଇଣ୍ଟିଗ୍ରେସନ ବା ସ୍ପେସିଫିକ ରୁ ଜେନେରାଲ ଯାଉ ନାହିଁ, ଜେନେରାଲାଇଜେସନ ହଉଛି ସ୍ପେସିଫିକ ଆଡକୁ ଯାଉଛି ତୁମର ଡେଭଲପମେଣ୍ଟ ଟା। ଯେତେବେଳେ ତୁମର ହଉଛି ହାତଟା ଯେତେବେଳେ ଡେଭଲପ ହଉଛି ପୁରା ଫାଷ୍ଟରେ ତୁମର ଆର୍ମ ଟା ଡେଭଲପ ହଉଛି, ଦେନ୍ ଧୀରେ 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 ଡେଭଲପ ହେଇ କୋଉଠି ପଡୁଛି ସ୍ପେସିଫିକ କନକ୍ଲୁଜନ କୋଉଠି ପଡୁଛି ତୁମର ହଉଛି ଫିଙ୍ଗର ପାଖରେ ପହଞ୍ଚୁଛି ନା, ଆଙ୍ଗୁଳ ଯାଉଛି ସ୍ପେସିଫିକ ଯୋଉଟା ତୁମେ ଫିଙ୍ଗର ଟାକୁ ୟୁଜ ପ୍ରଥମେ ହାତଟା ପୁରା ଫୁଲ ଜିନିଷଟାକୁ ତୁମେ ମୁଭମେଣ୍ଟ କରି ପାରୁଅଛ, ତାପରେ ପରବର୍ତ୍ତୀ ଟାଇମରେ ତୁମେ କଣ କଲ ଫିଙ୍ଗର ଟାକୁ ଠିକ ଭାବରେ ୟୁଜ କରିପାର। ଯୋଉଟା ହେଲା ଜେନେରାଲ ପ୍ରିନ୍ସିପଲ ଅଫ ଜେନେରାଲ ରୁ ସ୍ପେସିଫିକ ଆଡକୁ ଯିବ, ନଟ ସ୍ପେସିଫିକ ଟୁ ଜେନେରାଲ। ବୁଝିପାରିଲ? ଦେନ୍ ତାପରେ କଣ କହୁଛି what is the most probable cause of learning disability। ଯୋଉ learning disability ଅଛି, learning disability ର probable cause ବା probable କାରଣ କଣ ରହୁଛି? lack of proper caring by parents, neurological disorder, emotional disorder, lack of proper caring by teacher। ତ main causes ଯୋଉ ରହୁଛି ପିଲାମାନେ ନ୍ୟୁରୋଲୋଜିକାଲ ଡିସଅର୍ଡର କହିବା। ଅପସନ ନମ୍ବର ବି ହଉଛି ଏହାର ରାଇଟ ଆନ୍ସର, ଯୋଉଥିରେ କଣ କହିଲା ଲର୍ଣ୍ଣିଂ ଡିଜାବିଲିଟି ଆଜ ପ୍ରାଇମେରଲି ଡ୍ୟୁ ଟୁ ଡିଫରେନ୍ସ ଅନ ହାଉ ପାର୍ସନ ବ୍ରେନ ପ୍ରୋସେସ ଇନଫରମେସନ। ଯଦି ଗୋଟେ ପର୍ସନ ର ବ୍ରେନ ଟା ଭଲ ଭାବରେ ଇନଫରମେସନ କଲେକ୍ଟ କରୁନଥିବ, ପ୍ରୋସେସିଂ ହଉନଥିବ, ତ କଣ ହଉଛି ତାହେଲେ ଲର୍ଣ୍ଣିଂ ଡିଜାବିଲିଟି ଦେଖିବା ପାଇଁ ମିଳିବ। ଯୋଉଥିରେ କଣ କହୁଛି ନ୍ୟୁରୋଲୋଜିକାଲ ଡିଫରେନ୍ସ କ୍ୟାନ୍ ଏଫେକ୍ଟ ସାଚ୍ ଏ ସ୍କିଲ୍ ରିଡିଂ ରାଇଟିଂ। ଯୋଉ ରହିଲା ହଉଛି ନ୍ୟୁରୋଲୋଜିକାଲ ଡିଜାବିଲିଟି ଏଫେକ୍ଟ କରୁଛି ତୁମର ସ୍କିଲ୍ ରିଲେଟେଡ ଲାଇକ ରିଡିଂ, ରିଡିଂ ପ୍ରୋବ୍ଲେମ ରହିଲେ ଆମେ ତାକୁ କଣ କହୁଛେ ଡିସଲେକ୍ସିଆ। ରାଇଟିଂ ପ୍ରୋବ୍ଲେମ ରହିଲେ ହଉଛି ଡିସଗ୍ରାଫିଆ। फिर कैलकुलेशन प्रॉब्लम मैथमेटिकल प्रॉब्लम होची डिसकालकुलिया, एगुडा काहा द्वारा होची तुमर न्यूरोलॉजिकल डिसऑर्डर द्वारा होची। तो ऑप्शन नंबर होची बी होची राइट आंसर। देन व्हिच वन ऑफ द फॉलोइंग इज नॉट द कैरेक्टरिस्टिक ऑफ एडोलसेंस। जो एडोलसेंस एज रो होची केते केते तुमर जो होची 11 रू होची 11 टू 11 रू स्टार्ट होची। हां 11 जो रोइला होची 11 की को 12 रू स्टार्ट होची
ନାଇନଟିନ୍ 18 ପ୍ଲସ୍ ବା 19 ଯାକେ ରହୁଛି ତୁମର ଏଡୋଲେସେନ୍ସ। ତ ସେଇଟାର କଣ କଣ ଆସିବ ନାହିଁ କ୍ୟାରେକ୍ଟରିଷ୍ଟିକ୍ସ, ହିରୋସିପ ଆସିବ, ରେପିଡ ଫିଜିକାଲ ଡେଭଲପମେଣ୍ଟ, ଗୋଟେ ଇନଫେଣ୍ଟ ଷ୍ଟେଜ ର ରେପିଡ ଫିଜିକାଲ ଡେଭଲପମେଣ୍ଟ ହଉଛି। ତାପରେ ପରବର୍ତ୍ତୀ ଟାଇମ ରହୁଛି ଏଡୋଲେସେନ୍ସ ଷ୍ଟେଜ ର ହଉଛି ହେଟ୍ରୋସେକ୍ସୁଆଲ ରହୁଛି, ଅପରିବର୍ତ୍ତୀ ସେକ୍ସୁଆଲିଟି ରହୁଛି, ଯୋଉ ରହୁଛି ହେଟ୍ରୋ ଯୋଉ ରହୁଛି। ଦେନ ହଉଛି ତା ସହିତ ସର୍ଚ୍ଚ ଫର ଜବ, ବଟ୍ ସର୍ଚ୍ଚ ଫର ଜବ ରହିଲା ଏଡୋଲେସେନ୍ସ ଷ୍ଟେଜ ରେ ହଉଛି ତୁମେ ଜବ ପାଇଁ ସର୍ଚ୍ଚ କରୁନି। ସର୍ଚ୍ଚ ଫର ଜବ ରହିଲା ଯୋଉ ରହିଲା ହଉଛି ଅନ୍ୟ ଯୋଉ ରହିଲା ହଉଛି ତୁମର ହଉଛି ଏଡଲ୍ଟହୁଡ ଷ୍ଟେଜରେ ତୁମେ ଜବ ପାଇଁ ଟେନସନ ରୁହ, ଜବ କଥା ଚିନ୍ତା କର, ପରିବାର କଥା ଚିନ୍ତା କର। ତୁମର ଯୋଉ ରହିଲା ହଉଛି ଯୋଉ ରହିଲା ହଉଛି ଏଡଲ୍ଟହୁଡ ବାଟ ହଉଛି ଯୋଉ ଏଡୋଲେସେନ୍ସ ଷ୍ଟେଜ ର ରହିଲା ହଉଛି ହେଟ୍ରୋସେକ୍ସୁଆଲ ବିପରୀତ ଲିଙ୍ଗ ପ୍ରତି ଲଭ ଏଫେକ୍ସନ ଦେଖିବା ପାଇଁ ମିଳୁଛି। ପୁଅ ଝିଅର ଗୋଟେ ଯୋଉ ଭଲ ପାଇବା କ୍ରିଏଟ ହଉଛି ସେଟା ବି ଦେଖିବା ପାଇଁ ମିଳୁଛି। ଅପସନ ନମ୍ବର ସି ର ଅପସନ ନମ୍ବର ଡି ହଉଛି ଏହାର ରାଇଟ ଆନ୍ସର, ନୋଟ କହିଛି ଅପସନ ନମ୍ବର ଡି। Then which one of the following is not type of intelligence in the list of gardener? जो gardener ର intelligence ରହିଛି, ନଅଟା intelligence ଯୋଉ ରହିଛି ସେଗୁଡା ଆସିବ ନାହିଁ। ହେଲା logical mathematical intelligence, existentialism ଦେଇଛି, linguistic ଦେଇଛି, ତା ସହିତ ଦେଲା semantic, କୋଉଟା ହବ ନାହିଁ। ଜଲ୍ଦି ଜଲ୍ଦି ପଢିଲା। ତ ଗାର୍ଡେନର ଯୋଉ ରହିଲା ହଉଛି ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ, କହିଲେ ହଉଛି ଗୋଟେ ଚାଇଲ୍ଡ ନଲେଜ ବା ଯୋଉ ଇଣ୍ଟେଲିଜେନ୍ସ ଟା କେତେବେଳେ ଡେଭଲପ ହଉଛି, ମଲ୍ଟିପୁଲ ଭାବରେ ଡେଭଲପ ହେଉଅଛି। କହିଲେ ହଉଛି ଗାର୍ଡେନର ତାଙ୍କ ଥିଓରିର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରିର କହିଲେ। ତ ଏଠି କହିଛି କୋଉଟା ନୋଟ, କୋଉଟା ହଉଛି ନୁହେଁ। ତ ଲଜିକାଲ ମ୍ୟାଥମେଟିକାଲ ଆଇବ, ତାପରେ ତୁମର ଯୋଉ ରହିଲା ହଉଛି ଏକ୍ଜିଷ୍ଟେନ୍ସିଆଲିଜିମ ଆସିବ, ଲିଙ୍ଗୁଇଷ୍ଟିକ ଆସିବ, ବଟ୍ ସିମେଣ୍ଟିକ ଆସିବ ନାଇଁ। ଗାର୍ଡେନର ସିମେଣ୍ଟିକ କଥା କହିନାହାନ୍ତି, ବଡିଲି କାଇନେଷ୍ଟିକ କଥା କହିଛନ୍ତି, ଇଣ୍ଟରପର୍ସନାଲ କଥା କହିଛନ୍ତି, ଭର୍ବାଲ ଲିଙ୍ଗୁଇଷ୍ଟିକ ଯୋଉ ରହିଲା ହଉଛି, ତା ସହିତ ହଉଛି ନେଚୁରାଲିଷ୍ଟିକ କଥା କହିଛନ୍ତି, ଇଣ୍ଟ୍ରାପର୍ସନାଲ କଥା କହିଛନ୍ତି, ଭିଜୁଆଲ ସ୍ପାଇଟାଲ କଥା କହିଛନ୍ତି, ମ୍ୟୁଜିକାଲ କଥା କହିଛନ୍ତି। ବଟ୍ ତୁମର ଯୋଉ ରହିଛି ସିମେଣ୍ଟିକ କଥା ତାଙ୍କର ଇଣ୍ଟେଲିଜେନ୍ସ ନାହିଁ। Who has proposed the chaining as a learning method? ଚେନିଂ ଯୋଉ ରହୁଛି, ଚେନିଂ ଟା କଣ ହଉଛି ଗୋଟେ ଲର୍ଣ୍ଣିଂ ମେଥଡ ଯୋଉଟା ଅଛି ଏମ୍ ଗାର୍ଗନେଙ୍କ ଥିଓରି ରହୁଛି। ଗାର୍ଗନେ ଯୋଉ ରହିଲା ହଉଛି ଆରୋବିକ ଲର୍ଣ୍ଣିଂ ଥିଓରି ଅଛି, ସେଥିରେ ସେ ଦେଇଥିଲେ ଚେନିଂ କଥା, ସିଏ କହିଥିଲେ ଅପସନ ନମ୍ବର ଡି ହଉଛି ଏହାର ରାଇଟ ଆନ୍ସର। ହଉଛି ଏ ଟିଚର ଇଣ୍ଟେଣ୍ଡ ଟୁ ଚେକ୍ ହିଜ ଆର୍ ଷ୍ଟୁଡେଣ୍ଟ student mastery of specific objectives in mathematics as he see has taught, which type of test teacher should be used? तो स्टूडेंट टीचर कौन କରୁଛି स्टूडेंट ର ମାଷ୍ଟରୀ କୁ ଟେଷ୍ଟ କରୁଛି, ମାଷ୍ଟରୀ ଲେଭେଲ କୁ ଟେଷ୍ଟ କରୁଛି। ମାଷ୍ଟରୀ ଲେଭେଲ କୋଉଥିରେ ଟେଷ୍ଟ କରୁଛି, ମ୍ୟାଥମେଟିକ୍ସ ର। ତ ମାଷ୍ଟରୀ କଥା ଆସିଲେ ସବୁବେଳେ କୋଉ କଣ କହିଥିଲି, ମାଷ୍ଟରୀ ବା ପ୍ରୋଫିସିଏନ୍ସି ୱାର୍ଡ ଦେଖିବ ମାନେ ସବୁବେଳେ କୋଉ ରେଫରେନ୍ସ ଟେଷ୍ଟ ଆସିବ, କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ କୁ ଆସିବ। ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। which of the following is not aim of continuous and comprehensive evaluation? ଯୋଉ ରହିଲା ହଉଛି continuous ଆଉ comprehensive evaluation ର କୋଉଟା ଏମ୍ ନୁହେଁ ବା କୋଉଟା ଲକ୍ଷ୍ୟ ନୁହେଁ। to lay emphasis on thought process and de-emphasize memorization, ଯୋଉ ରହିଲା ହଉଛି କଣ କରୁଛି, thought process ଉପରେ ଗୁରୁତ୍ୱ ଦଉଛି, ଆଉ ତୁମର ଯୋଉ ରହିଲା ହଉଛି memorization କୁ de-emphasize କରୁଛି। ଜଣେ ଚାହିଁଲେ memorization root memorization କୁ ଆଡକୁ ଯିବ, thoughtful learning ଆଡକୁ ଯିବ, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ଆଡକୁ ଯିବ। ଇଏ ତ ହବ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ ହବ। ବୁଝିବା ପାଠଠୁ ହଉଛି ବୁଝିବା ପାଠ ଆଡକୁ ଯିବ। ଟୁ ମେକ୍ ଦ ପ୍ରୋସେସ ଅଫ ଟିଚିଂ ଆଣ୍ଡ ଲର୍ଣ୍ଣିଂ ଟିଚର ସେଣ୍ଟର୍ଡ ଆକ୍ଟିଭିଟି, ଇଏ କେବେ ବି କହିନି। ଟିଚିଂ ଆଣ୍ଡ ଲର୍ଣ୍ଣିଂ ଟା ସବୁବେଳେ ଲର୍ନର ସେଣ୍ଟରିଂ ଆକ୍ଟିଭିଟି ହବ। ତ ଏହା ରାଇଟ ଆନ୍ସର ଅପସନ ନମ୍ବର ବି। ଟୁ ମେକ୍ ଦ ପ୍ରୋସେସ ଆଣ୍ଡ ଟିଚିଂ ଲର୍ନର ସେଣ୍ଟର ହବ। ଟୁ ହେଲ୍ପ କଗ୍ନିଟିଭ ସାଇକୋମୋଟର ଏଫେକ୍ଟିଭ, ଏସବୁ ସବୁ ଗୋଟେ ତିନିଟା ଯୋଉ ଡୋମେନ ଅଛି, କଗ୍ନିଟିଭ ଡୋମେନ, ସାଇକୋମୋଟର ଡୋମେନ, ଏଫେକ୍ଟିଭ ଡୋମେନ, ସବୁ ଗୁଡିକ ଡୋମେନ ଉପରେ କାମ କରିବ। ବଟ୍ ହଉଛି ଟିଚର ସେଣ୍ଟର କଥା କହିନାହିଁ। then which one of the following features is true relating portfolio evaluation? portfolio evaluation related କୋଉଟା true ହବ? portfolio ଯୋଉଟା ହେଲା ହଉଛି ଗୋଟେ ଡିଟେଲ ଡାଟା କଲେକ୍ସନ କରୁଛି ଗୋଟେ ଷ୍ଟୁଡେଣ୍ଟ ର ୱାର୍କ, ଏକାଡେମିକ ସେକ୍ସନ ଯୋଉ ରହିଲା ଡିଟେଲ ଡାଟା ଗୁଡିକୁ କଲେକ୍ସନ କରି ରଖିବାଟା ହଉଛି ଯୋଉଟା ହେଲା କୋड ରଖୁଛେ portfolio। ତାର ହଉଛି କରିକୁଲାର ଆକ୍ଟିଭିଟି, କରିକୁଲାର ଆକ୍ଟିଭିଟି, ଏକ୍ସଟ୍ରା କରିକୁଲାର ସବୁ କିଛି ଯୋଉ କରିଥିଲା ଏକାଡେମିକ ସେକ୍ସନ ଇଏରେ ସବୁ କିଛି ଡାଟା ଆମେ କଲେକ୍ଟ କରି କୋड ରଖୁଛେ portfolio ରେ। ତ କୋଉଟା ନୁହେଁ। from the bias and subjectivity, portfolio କଣ ରହୁଛି, bias ଆଉ subjectivity ସବଜେକ୍ଟିଭିଟି ରହୁଛି, ବାୟସନେସ ଦେଖିବା ପାଇଁ ମିଳିବ। କାହିଁକି, ଯୋଉ ଟିଚର ଯୋଉ ଷ୍ଟୁଡେଣ୍ଟ ଅଧିକ ଭଲ ପାଉଥିବେ ତାକୁ ଅଧିକ ମାର୍କ ଦେଇ ଦଉଥିବେ, ତାଙ୍କର ଡାଟାଟା ଅଧିକ ମାତ୍ରାରେ ଭଲ ଭାବରେ କଲେକ୍ଟ କରୁଥିବେ। କଣ୍ଟେଣ୍ଟ ଇନଫରମେସନ କଲେକ୍ଟ କନଫିଡେନ୍ସିଆଲି ଫ୍ରମ ପ୍ୟାରେଣ୍ଟସ ଆଣ୍ଡ ଟିଚର, ଯୋଉ ରହିଲା କଣ୍ଟେଣ୍ଟ ଇନଫରମେସନ ଟା କଲେକ୍ଟ କରାଯାଏ, କନଫିଡେନ୍ସିଆଲି କରାଯାଏ କଣ୍ଟେଣ୍ଟ ଇନଫରମେସନ ଟା ଟିଚର ଟୁ ପ୍ୟାରେଣ୍ଟସ ଟୁ। content sample of the learner work and show growth and over time। କୋଉଟା ଫଲୋଇଂ ଫିଚର କନଫିଡେନ୍ସିଆଲି କାହିଁ ହବ, ସବୁ ବାୟସନେସ ଦେଖିବା ପାଇଁ ମିଳିବ ନାହିଁ।
ସବଜେକ୍ଟିଭିଟି ଦେଖିବା ପାଇଁ ମିଳିବ, ଅବଜେକ୍ଟିଭିଟିର ଡାଟା ଆମେ କଲେକ୍ଟ କରୁଛେ, ନୋଟ କଥା ପଚାରି କୋଉଟା ହବ କହୁଛି, ତ କୋଉଟା ହବ ମିନ୍ସ ହଉଛି କଣ୍ଟେଣ୍ଟ ସାମ୍ପଲ ଅଫ ଲର୍ନର ୱାର୍କ ସୋଜ ଏ ଗ୍ରୋଥ ଅଫ ଓଭର ଟାଇମ। ଯୋଉ ଲର୍ନର କଣ୍ଟେଣ୍ଟ ଲର୍ନର ଯୋଉ ଡାଟାଟା ଗୋଟେ ଓଭର ଟାଇମ ର ଡାଟାଟା କଲେକ୍ଟ କରିବାଟାକୁ ଆମେ କଣ କହୁଛେ ପୋର୍ଟଫୋଲିଓ କହୁଛେ। ତାର ଏକାଡେମିକ ସେକ୍ସନ ରୁ ଯୋଉ ରହିଲା ଓଭରଅଲ ଡାଟାଟା କଲେକ୍ଟ କରି ରଖୁଛେ କହୁଥିଲେ ଆମେ ପୋର୍ଟଫୋଲିଓ। ଅପସନ ନମ୍ବର ସି ହଉଛି ଆର ରାଇଟ ଆନ୍ସର। ହ୍ୱାଟ ଇଜ ରିସର୍ଚ୍ଚ ଡିଜାଇନ? ରିସର୍ଚ୍ଚ ଡିଜାଇନ କୋଉଟା? A way of conduct research that is not grounded in theory, the choice between using qualitative and quantitative method, the style in which research findings have to be presented, the overall strategy for integration of different components of the study in coherent and logical way। तो रिसर्च डिजाइन केतेବେଳେ କହିବା ଗୋଟେ ଓଭରଅଲ ଷ୍ଟ୍ରାଟେଜି, ଯେତେବେଳେ ଆମେ ଗୋଟେ ରିସର୍ଚ୍ଚ କରୁଛେ ଓଭରଅଲ ଷ୍ଟ୍ରାଟେଜି ସବୁ କିଛି ଜିନିଷକୁ ଇଣ୍ଟିଗ୍ରେଟେଡ କରିବା କମ୍ପୋନେଣ୍ଟ ଗୁଡିକୁ, ତା ସହିତ ହଉଛି ଗୋଟେ ଲଜିକାଲ ୱେ ରୁ ଷ୍ଟଡି କରିବାକୁ ଆମେ କଣ କହୁଛେ ରିସର୍ଚ୍ଚ ଡିଜାଇନ କହୁଛେ। ଅପସନ ନମ୍ବର ଡି ହଉଛି ରାଇଟ ଆନ୍ସର। ଦେନ୍ ହଉଛି in which type of research it is possible to find out the relationship between two or more variable। ଦୁଇଟା ଆଉ ଦୁଇରୁ ଅଧିକ ଭେରିଏବୁଲ ଆମେ ଯେତେବେଳେ ହଉଛି ରିଲେସନସିପ ଫାଇଣ୍ଡ ଆଉଟ କରୁଛେ, କୋଉ ଟାଇପ ଅଫ ରିସର୍ଚ୍ଚ ଆମେ ଫାଇଣ୍ଡ ଆଉଟ କରିବା? ଟୁ ଆଣ୍ଡ ମୋର ଭେରିଏବୁଲ ଯୋଉ ରହିଲା ଅଛି, ଟୁ ଆଣ୍ଡ ମୋର ଭେରିଏବୁଲ ଆସିଲେ କୋଉଟା ରହିବ ତୁମର ହଉଛି ସର୍ଭେ ରିସର୍ଚ୍ଚ। ମନେ ରଖିବ ଦୁଇରୁ ଅଧିକ ଭେରିଏବୁଲ ଯଦି ରିଲେସନସିପ ଫାଇଣ୍ଡ କରୁଛୁ କୋଉ ରିସର୍ଚ୍ଚ ରହିବ ତୁମର ସର୍ଭେ ରିସର୍ଚ୍ଚ। ଦେନ୍ ହଉଛି ଏ ରିସର୍ଚ୍ଚର ସିଲେକ୍ଟେଡ ଏଭ୍ରି 7 individual from list 200 population for his study, but sampling technique was followed by the research। ସେ କଣ କହିଲା ହଉଛି 200 ଜଣ ପପୁଲେସନ ହେଇଛି, ଆଉ 200 ଜଣ ପପୁଲେସନ ପ୍ରତ୍ୟେକ 7 ନମ୍ବରକୁ କଣ କରୁଛି ସେ ସାମ୍ପୁଲ ଭାବରେ ନଉଛି। ତ ଏଠି ଗୋଟେ ସିଷ୍ଟମେଟିକ ସେଟ କରିଦେଲା ନା, ପ୍ରତ୍ୟେକ 7 ନମ୍ବର ମୋର ସାମ୍ପୁଲ ହବ, ତ ୟାକୁ ଆମେ କଣ କହିବା ସିଷ୍ଟମେଟିକ ସାମ୍ପୁଲ କହିବା। ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। ଦେନ୍ what type of errors occurs if a null hypothesis is accept when it is false? ଯଦି null hypothesis false ରହୁଛି ତାକୁ ଆମେ accept କରୁଛେ, ତାକୁ କୋଉ type of error କହିବା? ଦେଖ ଗୋଟେ ଜିନିଷ ମନେ ରଖ, ସର୍ଟ ଫର୍ମ ର 1RT ଆଉ ଗୋଟେ ହଉଛି 2A 2A। ତ 1RT ମିନ୍ସ କଣ ଅଛି टाइप 1 एरर, 2 मीन्स होची टाइप 2 एरर। तो टाइप 1 एरर केतेବେଳେ ଆମେ यूज କରିବା? ଯେତେବେଳେ ଆମେ ରିଜେକ୍ଟ କରିବା ନଲ୍ ହାଇପୋଥେସିସ୍ କୁ, ସିଏ ସେଟା ଟ୍ରୁ ଥିଲେ, ଟି ରହୁଛି ଟ୍ରୁ, ରିଜେକ୍ଟ କରିବା ଯେତେବେଳେ ନଲ୍ ହାଇପୋଥେସିସ୍ କୁ ଯଦି ଟ୍ରୁ ଥିବ, ଟ୍ରୁ ଥିଲା ନଲ୍ ହାଇପୋଥେସିସ୍, ତାକୁ ଯଦି ଆମେ ରିଜେକ୍ଟ କରୁଛେ ତାକୁ ଆମେ କୋଉ ଏରର ୟୁଜ କରିବା? ଟାଇପ 1 ଏରର। ଆଉ ଟାଇପ 2 ଏରର କେତେବେଳେ ଆମେ ଅକର୍ସ କରୁଛେ? ଯେତେବେଳେ ଏକ୍ସେପ୍ଟ କରିବା ନଲ୍ ହାଇପୋଥେସିସ୍ କୁ, ଯୋଉଠି ଆମେ ଫଲ୍ସ ଥିବ ନଲ୍ ହାଇପୋଥେସିସ୍। ସିଏ ଏଠି କଣ କହିଛି? hypothesis is accept when it is false। तो null hypothesis ଟାକୁ accept କଲେ ଆଉ ସେଟା false ଅଛି, ତ false ଅଛି ମାନେ type 2 error। ରିଜେକ୍ଟ କରିବା ଯେତେବେଳେ ଯଦି ସେ true ଥିବ ତାକୁ ଆମେ କଣ କହିବା? type 1 error, 1RT 2A। then କହୁଛି what is the present fund sharing pattern between center and state of Odisha for SSA। ଯୋଉ ରହିଲା ହଉଛି ସେଣ୍ଟର ଓଡିଶା ଆଉ ଓଡିଶାର ସର୍ବଶିକ୍ଷା ଅଭିଯାନ ଯୋଉ ରହିଲା 2001 ରେ ଆସିଥିଲା, ସେଣ୍ଟର ର କେତେ ପରସେଣ୍ଟ ଫଣ୍ଡିଂ ରହୁଛି ଷ୍ଟେଟ ର? ଦିଟା ଜିନିଷ ଏଠି ମନେ ରଖିବ। ଯଦି ଷ୍ଟେଟ ସେଣ୍ଟର କଥା ପଚାର, ଆଗେ ଯଦି ଷ୍ଟେଟ ଲେଖିଥାନ୍ତା ତାପରେ ସେଣ୍ଟର ଲେଖିଥିଲେ 40:60 ହେଇଥାନ୍ତା, ଆଉ ସେଣ୍ଟର ଷ୍ଟେଟ କଥା ପଚାରୁଛି ମେନ୍ ହଉଛି 60:40, 60:40। ଅପସନ ନମ୍ବର ଡି। ଦେନ୍ ହଉଛି which was not recommended by secondary education commission as a principle of curriculum construction। तो करिकुलम कंस्ट्रक्शन अनुଯାୟୀ कोउटा सेकेंडरी एजुकेशन कमिशन रेकमेंडेड करी नाही। सब्जेक्ट सेंटर, टोटालिटी एंड एक्सपीरियंस, वेराइटी एंड इलेक्ट्रिसिटी, इंटीग्रेशन एंड कोरिलेशन, बट सब्जेक्ट ऊपर गुरुत्व दवा कथा सिए कही नाही, सब्जेक्ट सेंटर ऊपर कही नाही। ऑप्शन नंबर ए होची यार राइट आंसर। देन तापर कोन होची इन व्हिच ईयर नेशनल असेसमेंट एंड एक्रेडिटेशन काउंसिल वाज एस्टैब्लिश्ड। जो नाक जो यूनिवर्सिटी ମାନଙ୍କୁ ଗ୍ରାଣ୍ଟ ଗ୍ରେଡ ପ୍ରୋଭାଇଡ କରୁଛି, ତ କୋଉ ଇୟର ଆସିଥିଲା ହଉଛି ନାକ ତୁମର 1994। ଅପସନ ନମ୍ବର ଏ ହଉଛି ଆର ରାଇଟ ଆନ୍ସର। ଇନ୍ ହୁଇଚ ଇୟର ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ୱାଜ ଲଞ୍ଚ। ଯୋଉ ରୁଷା ଫଣ୍ଡିଂ କରୁଛି ହାୟର ଏଜୁକେସନ, ଯୋଉ ତୁମର ଫଣ୍ଡିଂ କରୁଛି ରୁଷା, ଆଉ ସେକେଣ୍ଡାରୀ ଏଜୁକେସନ କିଏ ଫଣ୍ଡିଂ କରୁଛି ତୁମର ରାମସା। ତ ରୁଷା ଯୋଉ ରହିଲା ହଉଛି କେବେ ଆସିଥିଲା ହଉଛି 2013, ରାମସା ଯୋଉ ରହିଲା ହଉଛି 2009 ର ତୁମର ରାମସା ଆସିଥିଲା। ଦେନ୍ ହ୍ୱାଟ ଇଜ ଦ କରେଣ୍ଟ ପ୍ରୋବ୍ଲେମ in integrating life skill into school curriculum। ଏବେକାର କଣ ପ୍ରୋବ୍ଲେମ ରହୁଛି ଯୋଉ ଲାଇଫ ସ୍କିଲ ଏଜୁକେସନ ଟାକୁ ଆମେ ସ୍କୁଲ କରିକୁଲମ ରେ ଇଣ୍ଟିଗ୍ରେଟ କରିବା ପାଇଁ କଣ ପ୍ରୋବ୍ଲେମ ରହୁଛି? टीचर lacks skill to integrate life skill into their classroom practice। it demands the time and energy at cost of main subject। student teacher ratio is imbalance। parents do not support the integration। तो मेन कारण जो रहुଛି एବେका टाइम रो जो लाइफ स्किल एजुकेशन ରୁ ସ୍କୁଲ କରିକୁଲମ ରେ ଇଣ୍ଟିଗ୍ରେଟ କରିବା ର मेन कारण ରହୁଛି ପ୍ରୋବ୍लेम କଣ ରହୁଛି?
टीचर लेक ऑफ स्किल होची टीचर से विषय रे जानिबा दरकार से विषय रे जानिले जायके क्लासरूम रे ताकू प्रैक्टिस करि परियो स्टूडेंट मानको भीतर टीचर जदी नॉलेज नथिवो टीचर ताकू क्लासरूम रे यूज करि परिबो नाही तो ऑप्शन नंबर ए होची राइट आंसर व्हाइल व्हिच ऑफ द फॉलोइंग बेस्ट एक्सप्लेन आईसीटी इन एजुकेशन कोटा होची बेस्ट एक्सप्लेन करची का विषय आईसीटी इन एजुकेशन दोसरे कोन कोची द मोड ऑफ एजुकेशन दैट यूज आईसीटी टू रिप्लेस टीचर टीचर को रिप्लेस करने में आईसीटी यूज होची कदापि भी एटा भूल होची विदाउट टीचर जे भी चलेइबो से टीचर जने क्लासरूम रे प्रेजेंट होई ताको यूज करबा दरकार ना टीचर काम को कमे पारे वर्कलोड कमे पारे बट विदाउट टीचर ताको हम यूज करि परिबा नै द मॉडल एजुकेशन दैट यूज आईसीटी डेवलप कंप्यूटर नॉलेज आईसीटी कोन करची कंप्यूटर नॉलेज डेवलप करची इन्फॉर्मेशन टेक्नोलॉजी द मॉडल ऑफ एजुकेशन दैट यूज आईसीटी टू सपोर्ट एनहांस एंड ऑप्टिमाइज द डिलीवरी इंफॉर्मेशन जो इंफॉर्मेशन अछि से इंफॉर्मेशन को इजीली कलेक्ट करिबा ताकू प्रोवाइड करिबा ता विषय लर्न करिबारे हेल्प के गुड तुमर आईसीटी ऑप्शन नंबर सी होची यार राइट आंसर देन एजुकेशन इज ए ट्राइपोलर प्रोसेस एजुकेशन टा ट्राइपोलर प्रोसेस किए कहते एजुकेशन इज ए बाइपोलर प्रोसेस एजुकेशन इज ए ट्राइपोलर प्रोसेस जो बाइपोलर प्रोसेस होची तुमर जॉन आडम कहथिले जोटी से कोन कहथिले दी जनकर रोल होची जने टीचर आ गुटे स्टूडेंट रो रोल होची एजुकेशन आ ट्राइपोलर प्रोसेस जो रहिला होची तुमरो जॉन डीवे द्वारा दिया जायतिला जोथि से कोन कहले एजुकेशन गुटे सेक्टर एजुकेशन गुटे जिनिस जोथिरे होची तीन जनकर रोल रहइबो टीचर स्टूडेंट तार तो एनवायरनमेंट रो भी रोल रहइबो विदाउट एनवायरनमेंट रो एजुकेशन प्रोवाइड करिबा नाही बुझि पाइलो देन तापर कोन होची रियलिज्म बिलीफ जो रियलिज्म जो कहा पर बिलीव करते हैं तो रियलिज्म माने ऑप्शन होची मैटर ऑप्शन होची स्पिरिट ऑप्शन सी होची सोल ऑप्शन डी होची नेचर तो रियलिज्म सबले कहा पर बिलीव करे तो रियलिटी रियलिटी कोठी देखिया पे हम मैटर पाकरे हम देखिया पे ऑप्शन नंबर ए होची यारो राइट आंसर देन होची इंडिविजुअल इज द बिलीफ ऑफ व्हिच ऑफ द फॉलोइंग इंडिविजुअलिज्म जो रहिला होची को फिलोसॉफी रो देखिया पे मिलु होची बुद्धिज्म ना जैनिज्म ना वेदांत ना सांख्य जो इंडिविजुअलिज्म जो रहिला होची तुमर होची वेदांत फिलोसॉफी ऑप्शन नंबर सी होची यारो राइट आंसर जो कोन होची वेदांत इज ए स्कूल ऑफ फिलोसॉफी दैट एम्फसाइज द इंपोर्टेंस ऑफ इंडिविजुअल सोल से कहा पर गुरुत्व होची इंडिविजुअल सोल ऊपर गुरुत्व होची आत्मा ऊपर ता सहित कोन होची इट इज रिलेशनशिप विथ द यूनिवर्सल सोल जो इंडिविजुअल सोल टा का सहित रिलेशनशिप क्रिएट करोची यूनिवर्सल सोल बा ब्रह्म सहित रिलेशन क्रिएट करोची इट टीचर्स दैट अल्टीमेट गोल इज सेल्फ रियलाइजेशन जो गोटे इंडिविजुअल अल्टीमेट गोल कोन होची सेल्फ रियलाइज करिया सेल्फ रियलाइजेशन द रियलाइजेशन दैट इंडिविजुअल सोल इज वन ऑफ द यूनिवर्सल रियलिटी तो इंडिविजुअल सोल विषय रियलाइज करिवा होची गोटे यूनिवर्सल रियलिटी बोली किए कहूची तुमर होची वेदांत फिलोसॉफी दिस focus on the individual spiritual journey and self awareness along with concept of individualism तो सेति भाई हमें कौन कहूची वेदांत फिलोसॉफी इंडिविजुअलिज्म ऊपर गुरुत्व देवोची एक्सोलॉजी फॉर एम ऑफ एजुकेशन एपिस्टेमोलॉजी मेथड्स ऑफ टीचिंग एंड मेटाफिजिक्स देखो मु ये टिके आगर पढै बनी एपिस्टेमोलॉजी कहा पर गुरुत्व होची मेथड ऑफ टीचिंग एक्सोलॉजी एम्स ऑफ एजुकेशन आ मेटाफिजिक्स कहा पर गुरुत्व देबो तुम जो रहला जी मेटाफिजिक्स मेटाफिजिक्स कहा पर देबो तुमरो होची करिकुलम करिकुलम कोन होची सेही करिकुलम रे मेटाफिजिक्स देन होची व्हाट इज द हॉरिजॉन्टल मोबिलिटी एसोसिएटेड हॉरिजॉन्टल मोबिलिटी कोन होची मोबिलिटी रो किछि चेंजेस रहबनी सेम रहइबो सेम स्ट्रैटा रहइबो जोटी होची कॉम्प्लीमेंटेड इन द सेम सिस्टम तुमे भी टीचर अछो तुम पिला भी टीचर होला तुम बापा भी टीचर थिला तुम स्ट्रैटा कोन होला गुटे सेम रहला चेंजेस किछि देखे बोलन तुम सोशल स्ट्रैटस किछि चेंजेस देखिया पय मिलिला नै then hochi providing free and compulsory education for girls and social disadvantaged section of a society represent तो कौन होची फ्री एंड कंपल्सरी एजुकेशन काको प्रोवाइड करिया गर्ल्स को डिसएडवांटेज सेक्शन जो स्टूडेंट्स ताको प्रोवाइड करिवा जोटा कौन रिप्रेजेंट करोची प्रमोटिंग टैलेंट्स ऑफ द चिल्ड्रन इन एजुकेशन इक्विटी एंड इक्वालिटी इन एजुकेशन ना एंश्योर सिक्योरिटी इन एजुकेशन एड्रेसिंग ऑफ डाइवर्स नीड्स ऑफ एजुकेशन एटा कौन करूची इक्विटी एंड इक्वालिटी कथा कहूची ଯାହାର ନିଡ୍ ଅଛି ତାକୁ ଫ୍ରି ଆଉ ଏଜୁକେशन ପ୍ରୋଭାଇଡ କରୁଛି ତା ସହିତ ସମସ୍ତଙ୍କୁ ଏଜୁକେशन ଦେବା ପାଇଁ ଆମେ କଣ କରୁଛି ଇକ୍ୱାଲ କମ୍ପଲସରି ଏଜୁକେशन ପ୍ରୋଭାଇଡ କରୁଛି ଯୋଉଟା ହେଲା ଅପସନ ନମ୍ବର ବି ହଉଛି ରାଇଟ ଆନ୍ସର ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏମ୍ ଅଫ ମଲ୍ଟିକଲଚରାଲିଜମ ମିନ୍ସ କଣ ହଉଛି ଡିଫରେଣ୍ଟ ଟାଇପ୍ସ ଅଫ କଲଚରକୁ ବିଷୟରେ ଜାଣିବା ଡିଫରେଣ୍ଟ ଟାଇପ୍ସ ଅଫ କଲଚରକୁ ଇଣ୍ଟିଗ୍ରେଟେଡ କରିବା ଯୋଉଟା ହେଲା ମଲ୍ଟିକଲଚରାଲିଜମ ଟୁ ପ୍ରମୋଟ ଦ ଅଣ୍ଡରଷ୍ଟାଣ୍ଡିଂ ୟୁନିକ କଲଚର ହବନି ବହୁତ ଟାଇପ କଲଚର मोर देन कल्चर जो रही यूनिक कल्चर हम ना देन तापर कौन कौन
to promote the development of culturally responsible and responsive curricula. Cultural responsive curricula হবনে to facilitate acquisition attitude skill knowledge to function various culture ଦେଖ various culture ବା ଅଧିକ ମାତ୍ରାରେ କଲଚର ବିଷୟରେ ଜାଣିବା ତାଙ୍କର ସ୍କିଲ କୁ ତାଙ୍କ ନଲେଜ କୁ ଜାଣିବାକୁ ଆମେ କଣ କରିବା ମଲ୍ଟି କଲଚରାଲି ଅପସନ ହବ ସି ହଉଛି ରାଇଟ ଆନ୍ସର ଏକ୍ସଟେନସନ ଇଜ ଦ କନସେପ୍ଟ ଅଫ ତ ବ୍ୟାପ୍ତିକରଣ ଯୋଉ ରହିଲା ହଉଛି କୋଉଟା କନସେପ୍ଟ ବ୍ୟାପ୍ତି ଯୋଉ ଦେଖିବା ପାଇଁ କୋଉ କନସେପ୍ଟ ରହିଲା ଏକ୍ସଟେନସନ କଥା ମୁଁ ପଢେଇଛି ଥିଓରି ଅଫ ଲର୍ଣ୍ଣିଂ ରେ କହୁଥିଲେ କଣ୍ଡିସନିଂ କ୍ଲାସିକାଲ କଣ୍ଡିସନିଂ ଅପସନ ନମ୍ବର ଏ ହଉଛି ଆର ରାଇଟ ଆନ୍ସର which of the following statement is a statement of test is not correct तो कोड statement टा और टेस्ट टा correct नहीं ये टेस्ट can be standardized obviously पूरे टेस्ट टा standardized होगा ये टेस्ट can be made test a teacher can be made test पूरे टीचर भी टेस्ट तैयारी କରୁଛି ये standardized test can be modified by teacher ହବ ନାହିଁ standardized test ଟା କେବେ modify କରିହବ ନାହିଁ टीचर द्वारा standardized test द्वारा export द्वारा बनाଯାଇଛି ତାକୁ ଆଉ modify କରିହବ ନାହିଁ teacher made test ଟା teacher द्वारा modify କରିହବ ତ option number C ହଉଛି right answer evaluation means evaluation କଣ ହଉଛି both qualitative and quantitative with value judgment ତ ଦେଖ value judgment କୋଉଠି ହଉଛି option number D ହଉଛି right answer evaluation refers to the both quantitative and qualitative process and also value judgment it involves value judgment which of the following is a method of qualitative research ତ କୋଉଟା ହଉଛି qualitative research ର ଗୋଟେ method experimental ତ ହଉଛି ତମର quantitative नॉर्मेटिव सर्वे जो रहला जे क्वांटिटेटिव एक्स पर्सपेक्टिव भी तुमर क्वांटिटेटिव बट जो रहला जे नैरेटिव जो रहला जे जनकर होची बायोग्राफी होची नरेशन करबा नैरेटिव रिसर्च जो रहला होची तुमर होची क्वालिटेटिव हो देन होची इनक्लूसिव एजुकेशन विल बी सक्सेसफुल विथ इनक्लूसिव एजुकेशन केतेबेला सक्सेसफुल होबो जेतेबेला हाई क्वालिटी टेक्स्ट बुक दबा ना कम्युनिटी सपोर्ट ना एटीट्यूड चेंज हो एमंग ना हाई क्वालिटी रिसोर्स तो ଯେତେବେଳେ ସମସ୍ତର ଆଟିଚ୍ୟୁଡ ଚେଞ୍ଜ ହବ ପ୍ୟାରେଣ୍ଟସ ର ଟିଚର ଷ୍ଟୁଡେଣ୍ଟ ର ଆଟିଚ୍ୟୁଡ ଚେଞ୍ଜ ହେଲା ସମସ୍ତଙ୍କ ମନରେ ଚେଞ୍ଜେସ ଦେଖିବା ପାଇଁ ମିଳେ ଇନକ୍ଲୁସିଭ ଏଜୁକେସନ ସକ୍ସେସଫୁଲ ହେଇପାରିବ ଅପସନ ନମ୍ବର ସି ହବ ରାଇଟ ଆନ୍ସର ଦେନ୍ ହଉଛି ପୁଟ୍ ଦ ଫଲୋଇଂ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିଜ ଇନ୍ ଏପ୍ରୋପ୍ରିଏଟ ଅର୍ଡର ଯୋଉ ରହିଲା ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି ଏପ୍ରୋପ୍ରିଏଟ ଅର୍ଡର ବା ସଜେଇକି କରିବା ପ୍ରଥମ କୋଉଟା ହେବ presenting of learning material ना setting the objective learning assessing the learning outcome previous knowledge assessment तो प्रथम कौन आसे पिला माने जो रहिला होची setting of the objective एटा होची फास्ट ऑब्जेक्टिव टाको तुमर सेट करिवार अछि देन तापरे कोन आसीबो अछि ऑब्जेक्टिव सेट कर देलो ऑब्जेक्टिव सेट करला पर अछि प्रीवियस नॉलेज असेसमेंट पिलार होछि प्रीवियस नॉलेज टाको जानिबा देन तापरे न्यू मटेरियल को प्रेजेंट करिबा देन तापरे कोन होछि तुमर जो रहिला होछि असेसिंग द लर्निंग आउट ऑफ फीडबैक नबा जोठी हला 2i फास्ट देन त्रिपुला 2i पर आईबी 2i पर आईबी देखो 2i आईबी i 3i जो रहिला जो ऑप्शन नंबर बी होछि आरो राइट आंसर तो एटा रहिला होछि तुमर 80टा क्वेश्चन 80टा क्वेश्चन ला 80टा तारा आंसर मु डिस्कशन कर देली कांसेप्ट सहित आंसर गुडी को ब्रीफली डिस्कशन कर दिया हला जदी किछि भी डाउट थिबो एग्जाम तुमर 5 तारिख अछि आ मे भी क्लास करि होबनी तो एटा लास्ट क्लास रहिला जदी किछि डाउट अछि को कांसेप्ट रिलेटेड मते कमेंट सेक्शन में पचारि पारिबो मु देखिबा पई ट्राई करबी कांसेप्ट गुडी बुझिया पई आउ एमएड पे जो माने प्रिपरेशन करले तांकर क्लास चलिबो तो वरी डबर किछि नै एमएड क्लास हमें लागू कंटिन्यू भाबे चलिबा ता सहित एलटीआर पे जो माने तुमर बड़ भाई टीचिंग एप्टीट्यूड क्लास मो चैनल माध्यम चलछि तांकु मते पुओ चैनल को सब्सक्राइब कर रखिया पे बीएड पे जो माने दबो एंट्रेंस तांकु भी हेल्पफुल रहबो टीचिंग एप्टीट्यूड मु दउछि मो चैनल माध्यम रे तो मो चैनल सब्सक्राइब कर रखो थैंक यू सो मच जदी वीडियो टी भल लागछि चैनल को लाइक शेयर सब्सक्राइब करियो